କିଛିଟା ବୈଷୟିକ ତ୍ରୁଟି ଯୋଗୁଁ କିଛିଟା ସମସ୍ୟା ସୃଷ୍ଟି ହେଇଥିଲା, ତଥାପି ଦୁଇଟା ଏକ ଭର୍ଚୁଆଲ କ୍ଲାସ୍ ହେଇପାରିଥିଲା। ତ ଏଇ ଧ୍ୱନି ବିଜ୍ଞାନରେ ମୁଁ ସେଇଥିପାଇଁ ଆମ ଗ୍ରୁପରେ ବି ଦେଇଥିଲି ଯେ ସେଇ ତୃତୀୟ ସେମିଷ୍ଟାରର ବିଦ୍ୟାର୍ଥୀମାନେ ବି ଆସନ୍ତୁ, ଯେଉଁମାନେ କି ଧ୍ୱନି ବିଜ୍ଞାନ ସମ୍ପର୍କରେ କିଛି ଧାରଣା ପାଇବେ। କାହିଁକି ନା ଧ୍ୱନି ସମ୍ପର୍କରେ ଆମେ ଯେତେବେଳେ ଜ୍ଞାନ ଆହରଣ କରିବା, ତାପରେ ଯାଇ ଆମେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାକୁ ବା ଓଡ଼ିଆ ଭାଷାର ବ୍ୟାକରଣକୁ ଜାଣିପାରିବା। ହ୍ୟାଲୋ ହ୍ୟାଲୋ ମ୍ୟାଡମ୍, ଶୁଣିଛ ହଁ ମ୍ୟାଡମ୍? ଆଜ୍ଞା, ସାର୍ ବୋଧେ ଆସିଲେ, ସେ ଆସିଲେ। ହ୍ୟାଲୋ ଡକ୍ଟର ସନ୍ତୋଷ ସାର୍, ସାର୍ ଆସିଛନ୍। ସାର୍ ଆପଣଙ୍କର ମାଇକ୍ ଟା ମ୍ୟୁଟ୍ ହେଇକି ଅଛି, ସାର୍ ଅନମ୍ୟୁଟ୍ କରନ୍ତୁ। ରଥ ସାର୍ ଆପଣ ମ୍ୟୁଟ୍ ଅଛନ୍ତି? ରଥ ସାର୍ ସାର୍ ଆପଣଙ୍କର ମାଇକ୍ ଟା ମ୍ୟୁଟ୍ ହେଇକି ଅଛି, ସାର୍ ଅନମ୍ୟୁଟ୍ କରନ୍ତୁ। ମୁଁ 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 ଟିକେ ତାଙ୍କୁ ଯୋଗାଯୋଗ କରୁଛି ମ୍ୟାଡମ୍। ଆପଣ ଆପଣ ଏଇଟା କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହଁ ହଁ ତ ଆମେ ସେଇ ଧ୍ୱନି ସମ୍ପର୍କରେ ଯେତେବେଳେ ଆମେ ଜ୍ଞାନ ଆହରଣ କରିବା, ତାପରେ ଆମେ ଏଇ ଓଡ଼ିଆ ଭାଷା ସମ୍ପର୍କରେ ବା ଓଡ଼ିଆ ବ୍ୟାକରଣ ସମ୍ପର୍କରେ ବିଶେଷ ଭାବରେ ଜାଣିପାରିବା। ତେଣୁକରି ଆମର ପାଠ୍ୟକ୍ରମରେ ସେଇ ଧ୍ୱନି କଥା, ଧ୍ୱନି ବିଷୟ ବସ୍ତୁ ରଖାହେଇଛି। ଆଉ ଆଜି ଆମେ ଯାହାଙ୍କୁ ଧ୍ୱନି ସମ୍ପର୍କରେ ଆଲୋଚନା କରିବା ପାଇଁ ପାଇଛୁ, ସେ ହେଉଛନ୍ତି ଡକ୍ଟର ସନ୍ତୋଷ କୁମାର ରଥ, ଯେ କି ଭୀମ ଭୋଇ ଚେୟାର। ସାର୍ ଆସିଲେଣି? ସାର୍ ନମସ୍କାର। ହଁ ନମସ୍କାର ନମସ୍କାର ହଁ ସାର୍, ସାର୍ ନମସ୍କାର, ଶୁଣା ଯାଉଛି ସାର୍? ହଁ ହଁ ଶୁଭୁଛି ଠିକ। ସାର୍, ହଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଡକ୍ଟର ଘନଶ୍ୟାମ ଦୀପ ଆଜିର ପାଠ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ବା ଦକ୍ଷତା ବର୍ଦ୍ଧକ ପାଠ୍ୟକ୍ରମ ଆଜିର ଆମର ଯୋଉ ସେସନଟା ଅଛି, ଏବଂ ମୁଁ ସ୍ୱାଗତ କରୁଛି ଆମ ଗହଣରେ ଅଛନ୍ତି ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ ମହୋଦୟଙ୍କୁ। ଆମର ଶୈକ୍ଷିକ ପରାମର୍ଶଦାତା ମ୍ୟାଡମ୍ ଡକ୍ଟର ସୁନୀତି ଦତ୍ତା ମ୍ୟାଡମ୍ଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆଜି ଆମେ ଯାହାଙ୍କୁ ପାଇଛୁ ଆଲୋଚକ ଭାବରେ, ଯେ ଆଜିର ବିଷୟକୁ ଉପସ୍ଥାପନ କରିବେ, ସେ ହେଉଛନ୍ତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ରଥ ସାର୍ ମହୋଦୟ। ବର୍ତ୍ତମାନ ସେ ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇ ଚେୟାରରେ କାର୍ଯ୍ୟରତ। ସେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପୁରୋଧା। ତାଙ୍କର ଅନେକ ଗୁଡ଼ିଏ ସମାଲୋଚନା, ଅନେକ ଗୁଡ଼ିଏ ପ୍ରବନ୍ଧ ଗୁଡାକ ଓଡ଼ିଶାର ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ଏବଂ ପ୍ରଶଂସିତ ମଧ୍ୟ। ଆମେ ଯଦି ଦେଖିବା ଓଡ଼ିଆ ସାହିତ୍ୟକୁ ସମାଲୋଚନା କ୍ଷେତ୍ରରେ, ସମାଲୋଚନା ସାହିତ୍ୟରେ ବା ସମାଲୋଚନା ଆଲୋଚନାରେ ସେ ଗୋଟେ ଆଗ ଧାଡ଼ିର ଜଣେ ସମାଲୋଚକ। ମୁଁ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ରଥ ସାର୍ଙ୍କୁ ଆଜିର ଏହି ପାଠ୍ୟକ୍ରମକୁ ସ୍ୱାଗତ ଜଣାଉଛି ସାର୍, ଏବଂ ଆଜିର ବିଷୟକୁ ଉପସ୍ଥାପନ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ପ୍ରଫେସର ଡକ୍ଟର ସନ୍ତୋଷ କୁମାର ରଥ ସାର୍ ମହୋଦୟ। ধন্যবাদ ঘনশ্যাম বাবু, অন্যান্য বিদ্যার্থী স্যার গণ, নমস্কার। স্যার ক্যামেরাটা রোড নমস্কার। কে বলি দেন স্যার। ସାର୍ ଆପଣଙ୍କର ସେ ମୋବାଇଲ ଟା ଟିକେ ରୋଟେଟ୍ କରିଦିଅନ୍ତୁ ସାର୍, ସମସ୍ତଙ୍କୁ ଟିକେ ଧନ୍ୟବାଦ। ଆମେ ଆଜି ସାର୍ ଯୋଉ ବିଷୟରେ ଆରମ୍ଭ କରିବା ସେଇଟା ଅଳ୍ପ ମଜାଳିଆ ଏବଂ ଅଳ୍ପ କଠିନ। ମଜାଳିଆ ଏଇ ଦୃଷ୍ଟିରୁ ଯେ ଆମେ ପ୍ରତିନିୟତ ଯୋଉ ବିଷୟରେ ଯୋଉ ମାଧ୍ୟମରେ ନିଜକୁ ଅଭିବ୍ୟକ୍ତ କରୁ ତା ବିଷୟରେ ଆମେ ଖୁବ୍ କମ୍ ଜାଣୁ। ଆମେ ପ୍ରକୃତରେ ସବୁବେଳେ ଶବ୍ଦ ବ୍ୟବହାର କରୁ, ସବୁବେଳେ ଭାଷା ବ୍ୟବହାର କରୁ, କିନ୍ତୁ ତାହା କେମିତି ଆମେ ତିଆରି କରୁ, ଆମେ କେମିତି ପ୍ରସ୍ତୁତ କରୁ, ଆମେ କେମିତି ଉପସ୍ଥାପନ କରୁ, ପ୍ରଫେସର ରଥ, ଗୋଟେ ଗପରୁ ପ୍ରଫେସର ଆରମ୍ଭ ରଥ, କରିବା ପ୍ରକୃତରେ। ଗପଟା ପ୍ରଫେସର ରଥ, ଆଦାମ ଏବଂ ପ୍ରଫେସର ରଥ, ଇଡେନରେ ବୁଲାବୁଲି କରୁଥିଲେ, ସୈତାନ ତାଙ୍କୁ କହିଲା ଗୋଟେ ଫଳ ଖାଇବା ପାଇଁ, ଏବଂ ସେ ଫଳଟା ଇଭ ଖାଇଲା। ଖାଇବା ପରେ ସେମାନେ ପ୍ରଭୁ ତାଙ୍କୁ ଅଭିଶାପ ଦେଲେ ଏବଂ ସେମାନେ ମର୍ତ୍ତ୍ୟକୁ ଆସିଲେ। ଏଇଟା ବାଇବେଲର ଗୋଟେ ବହୁତ ମୌଳିକ କାହାଣୀ, ଏବଂ ଏଇ କାହାଣୀ ପଛରେ ଗୋଟେ କଥା ଅଛି
যে যৌ ফলটা ইব খাইলা এবং পরে আদাম বি খাইলা, সেইটা যে পৃথিবীর যে প্রথম মানুষ সৃষ্টি হল, এই মানুষর সেটা আর পেটকু গলানি, সেটা অলঝি রহিলা তুটি পাখে। ডক্টর ডক্টর সন্তোষ অর্থ স্যার, ডক্টর সন্তোষ অর্থ স্যার, স্যার আদাম সে রত স্যার, এই কহিবা ভিতরে গোটে মজা কথা বি অছি এবং গোটে তত্ত্ব কথা বি অছি। মজা কথাটি হচ্ছে যে পৃথিবীর যেতে খারাপ কাম এই স্বর পেটিকা হি করে, আউ ভালো কথা হচ্ছে পৃথিবীর সবু ভালো কাম বি এই স্বর পেটিকা হি করি পারে। আমি পশুমানক ঠারু অলগা জীবজগতর অলগা প্রাণীমানক ঠারু ভিন্ন এই দৃষ্টিরু এই স্বর পেটিকা পাই, এই স্বর পেটিকা হি আমকু অলগা করি রাখিছি ভাষা উৎপাদন পাই, শব্দ উৎপাদন পাই, এবং এই শব্দ উৎপাদন আম পাই গোটে সুবিধা বি গোটে অসুবিধা বি। পৃথিবীর যাবতীয় ভুল বুঝামণা এই শব্দরে হি রয়েছে। এটু আরম্ভ করিবা, প্রকৃতরে আমি যে শব্দ উচ্চারণ করু এটা শব্দ সিনা, কিন্তু এই শব্দ যেতেবেলে অর্থ বহন করে, যেতেবেলে এহা ভাষা হুয়ে তার গোটে পদ্ধতি রয়েছে। এ বিষয়ে বাক্যপদ্য বলে যে গোটে প্রসিদ্ধ ব্যাকরণ পুস্তক রয়েছে যার লেখক ভর্তুহরি, সে কহুচন্তি যে পৃথিবীর যেতে প্রত্যয় অছি, যেতে কনসেপ্ট অছি, যেতে তত্ত্ব অছি, যাহা বস্তু অছি, যাহা পৃথিবীর আমি দেখুছু, তাহা কেবল মানুষ তা মন ভিতরে মনে রাখি পারে ধ্বনি মাধ্যমে। আমার যে মস্তিষ্কটি হচ্ছে সাউন্ড মেমোরির, যেমিতি কম্পুটর গোটে ডিজিটাল মেমোরি, সংখ্যারে হি যেমিতি মনে রাখে কম্পুটর, সেমিতি আমি ধ্বনি মানুষ হি অর্থ দেই মন ভিতরে সঞ্চয় করে রাখু। এণু পৃথিবীর যেতে শব্দ অছি সে শব্দ যে ধ্বনি এবং এই ধ্বনিটি আমি গোটে অর্থ দৌ এবং মন ভিতরে সঞ্চয় করে রাখু, যার ফলে আমার যে এলইডি ল্যাঙ্গুয়েজ একোয়ারিং ডিভাইস রয়েছে সেটি সেই শ্রুতি হয়ে সেটা রহে। যেতবে সেই শব্দটি আউ জনে লোক কহে সেতবে আমি দেখু যে এর অর্থ এইটা বলে ভাব। কিন্তু মজা কথা হল যে আমি যেতে লোক অছু পৃথিবীর গোটে ভাষাভাষী কহতু কিংবা অলগা ভাষাভাষী পৃথিবীর যেতে লোক অছু, আমার যদিও সমস্ত গোটে প্রকার যন্ত্র অছি বাকযন্ত্র, যেটি আমি যাহা ফুসফুস রু আরম্ভ হয়ে ওঠ পর্যন্ত, এই যে দীর্ঘ গোটে বাকযন্ত্র অছি, এই বাকযন্ত্রর সমস্ত সবু মানুষর সমান অছি, কিন্তু তার বিন্যাসরে তার আম মানকর প্রয়াসরে আমি মানে যে ভিন্ন ভিন্ন ভাবরে তাকু পবন কু কে কেতে পরিমাণে কি পবন দিয়ে, কার স্বরতন্ত্রী কেতে পরিমাণে অনুরণিত হুয়ে কম্পিত হুয়ে, সেই ভাবরে দেখিলে প্রতিটি মানুষর উচ্চারণ এণু ভিন্ন। আপনি এটা পরীক্ষা করে পারন্তি আপনার পাখ কোঠরীতে যে আপনার ভাই এবং ভৌণী কিংবা আপনার বাপা মা কিংবা যে আপনার প্রিয়জন কিংবা আপনার বন্ধু অছন্তি, সে দুইজন কথা হচ্ছন্তি, আপন আখি বন্ধ করে কহিদে পারিবে এটা কাহার কণ্ঠস্বর। এণু কণ্ঠস্বর যদি সমান কথা বি, যে গোটে কথা বি যদি কহুচন্তি জনে লোক, গোটে কবিতা বি জনে লোক যদি পড়ুচন্তি, গোটে গীত বি জনে যদি গাউচন্তি, এটা আপন জানিযিবে যে এটা কার কণ্ঠস্বর, যদি আপন সে কণ্ঠস্বর সহিত পরিচিত অছন্তি। এথরু জনা পড়ে যে পৃথিবীর সবু লোক সমান কথা কু বি ভিন্ন ভিন্ন ভাবরে উচ্চারণ করন্তি। এইটার মূল কারণ হেউচি আমার প্রতি ব্যক্তির ধ্বনি যে উৎপাদন করুথবা যন্ত্রটি বা বাকযন্ত্রটি এটা ভিন্ন ভিন্ন। তবে এই বাকযন্ত্রটি কোঠু আরম্ভ হুয়ে এবং কেমিতি এহা নিয়ন্ত্রণ করি এটা শব্দ মানুষ ধ্বনি সবু তৈরি করে, তারপরে ধ্বনি কণ শব্দ কণ অক্ষর কণ এ বিষয়ে আমি আজ আলোচনা করিবা। এ বিষয়ে দুই তিনটা অসুবিধা অছে, গোটে অসুবিধা মু আপনাকু প্রথমে কহে যে শব্দ ধ্বনি অর্থরে এবং শব্দ ওয়ার্ড অর্থরে, সাউন্ড অর্থরে এবং ওয়ার্ড অর্থরে আম ভাষার উভয় অর্থরে ব্যবহার হুয়ে। আমি এবে ওয়ার্ড অর্থরে ব্যবহার করিবা নাই, শব্দকু গোটে পদ অর্থরে বা গোটে ওয়ার্ড অর্থরে ব্যবহার করিবা নাই, এটি কেবল ধ্বনি অর্থরে ব্যবহার করিবা। এবং দ্বিতীয় কথা হল আর গোটে যে অক্ষর শব্দটা অছি, অক্ষর বি সেমতি লেটর অক্ষরে অর্থরে ব্যবহার হুয়ে এবং সিলাবুল অর্থরে ব্যবহার হুয়ে।
ଆମେ ଆଜି ଯୋଉ ଆଲୋଚନା କରିବା ଏଟା କେବଳ ସିଲାବୁଲ ଅର୍ଥରେ ହିଁ ବ୍ୟବହାର କରିବା। ସିଲାବୁଲକୁ ଓଡ଼ିଆରେ ଅକ୍ଷର ବୋଲି ଅନୁବାଦ କରାଯାଇଛି। ଏଇଟା ଆମେ ଏ ସିଲାବୁଲ ବିଷୟରେ ଆଉ ଟିକେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ପ୍ରଥମେ ଆମେ ଦେଖିବା ଯେ ଆମର ଯୋଉ ଭାଷା ରହିଛି ଆମେ ଯେତେ ଲୋକ ଯାହା ଉଚ୍ଚାରଣ କରୁ ସେ ସବୁ କ'ଣ ଆମେ ତାକୁ ଅର୍ଥପୂର୍ଣ୍ଣ କି ଏବଂ କିଏ ତାର ଅର୍ଥ ଦିଏ, ଆମେ ଅର୍ଥ ଦଉ ନା ପରିବେଶ ଅର୍ଥ ଦିଏ। ପ୍ରଥମ କଥା ହେଲା ଯେ ଆମେ ଯେତେ ଭାଷା ବ୍ୟବହାର କରୁ ସମସ୍ତେ ସବୁ ଭାଷାଭାଷୀ ଲୋକ ସବୁ ମଣିଷ ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୋକ ଗୋଟେ ଯାଦୃଚ୍ଛିକ ଭାବରେ ଆର୍ବିଟେରିଲି ଗୋଟେ ଅର୍ଥ ଦେଇଥାନ୍ତି। ମନେ କରନ୍ତୁ ଯଦି ଗୋଟେ ଲୋକ ମାଛ ବୋଲି କହୁଛି ଏବଂ ଜଣେ ଲୋକ ସେ ଗୋଟେ ଭାଷାରେ ମାଛି ବୋଲି କହୁଛି, ମାଛ ଏବଂ ମାଛି ଭିତରେ କେବଳ ହର୍ଷକାର ଗୋଟେ ପ୍ରଭେଦ ଅଛି ବା ଇ ଧ୍ୱନିଟା ପାର୍ଥକ୍ୟ ଅଛି। ଏଣୁ କିନ୍ତୁ ମାଛ ଏବଂ ମାଛି ଭିତରେ ଆପଣମାନେ ଜାଣନ୍ତି ବହୁତ ଗୁଡ଼ାଏ ପାର୍ଥକ୍ୟ ଅଛି। ଗୋଟେ ଉଡ଼ି ପାରୁଥିବା ଜୀବ, ଗୋଟେ ପାଣି ଭିତରେ ଥିବା ଜୀବ, ମଣିଷର ଗୋଟେ ଖାଦ୍ୟ ଗୋଟେ ଜୀବ, ମଣିଷ ଘୃଣା କରୁଥିବା ଗୋଟେ ଜୀବ। ଏଣୁ ମାଛ ଏବଂ ମାଛି ଭିତରେ କିଛି ଧ୍ୱନିଗତ ସମାନତା ଥିବା ସତ୍ତ୍ୱେ ଅର୍ଥଗତ ସମାନତା କିଛି ନାହିଁ। ଏଣୁ ଧ୍ୱନି ଏବଂ ଅର୍ଥରେ ଏହା ଯାଦୃଚ୍ଛିକ ଭାବରେ ରହିଛି। ଆଉ ଗୋଟେ କଥା ବି ଆଜି ଆଲୋଚନା ଆରମ୍ଭରୁ ଆମେ ସ୍ପଷ୍ଟ କରିଦେବା ଉଚିତ, ସେଇଟା ହେଲା ଯେ ଆମେ କାହାକୁ ପ୍ରକୃତରେ ଧ୍ୱନି ବିଜ୍ଞାନ କହୁ ଏବଂ କାହାକୁ ଆମେ ଧ୍ୱନିତତ୍ଵ କହୁ, ଫୋନିଟିକ୍ସ କ'ଣ ଏବଂ ଫୋନୋଲୋଜି କ'ଣ। ଫୋନିଟିକ୍ସ ହେଉଛି ମଣିଷର ବାଗ୍ଯନ୍ତ୍ରରେ ଶବ୍ଦ ବା ଧ୍ୱନି ତିଆରି କରିବାର ପ୍ରକ୍ରିୟା ଏବଂ ସମ୍ଭାବ୍ୟ ମଣିଷ କେତେ ପ୍ରକାର ଧ୍ୱନି ତିଆରି କରିପାରେ ତାର ବାଗ୍ଯନ୍ତ୍ର, ଏଇ ବିଷୟରେ ଆଲୋଚନା ହେଉଛି ଫୋନେଟିକ୍ସ। କିନ୍ତୁ ଫୋନୋଲୋଜି ହେଉଛି ଗୋଟେ ଭାଷାରେ ଯୋଉ ବ୍ୟବସ୍ଥା ଥାଏ, କାରଣ ଗୋଟେ ଭାଷାରେ ସବୁ ଯେତେ ସମ୍ଭାବନା ଅଛି ତାକୁ ଲୋକ ବ୍ୟବହାର କରନ୍ତି ନାହିଁ, ଉଚ୍ଚାରଣ ବି କରନ୍ତି ନାହିଁ। ଏମିତି ବି କିଛି ଭାଷା ଅଛି ଯୋଉମାନେ ବହୁତ କମ୍ ଶବ୍ଦରେ ଚଳିଯାଆନ୍ତି, ମାନେ 10,000-15,000 ଶବ୍ଦରେ ଚଳିଯାଆନ୍ତି ଏବଂ ଆଉ ହଜାର ହଜାର ଧ୍ୱନିର ସମ୍ଭାବନା ବା ଧ୍ୱନି ବିନ୍ୟାସର ସମ୍ଭାବନା, ଆରେଞ୍ଜମେଣ୍ଟର ସମ୍ଭାବନା, ଛୋଟ ଛୋଟ ଉପାଦାନ ମାନଙ୍କୁ ଧ୍ୱନିମ ମାନଙ୍କୁ ନେଇକି ଯୋଡ଼ି ଯୋଡ଼ି ଯୋଉ ନୂଆ ଶବ୍ଦ ସବୁ କରାଯାଏ କିମ୍ବା ସିଲାବଲ ସବୁ ତିଆରି ହୁଏ ବା ଅକ୍ଷର ସବୁ ତିଆରି ହୁଏ, ତାର ସମ୍ଭାବନା କୌଣସି ଭାଷା ତାର ସମସ୍ତ ସମ୍ଭାବନାକୁ ବ୍ୟବହାର କରେ ନାହିଁ। ଏଣୁ ଆମେ ପ୍ରତିଟି ଭାଷାର ଏକ ନିର୍ଦ୍ଦିଷ୍ଟ ଧ୍ୱନି ପଦ୍ଧତି ଥାଏ ଯାହାକୁ ଆମେ କହିବା ସେ ଭାଷାର ଧ୍ୱନି ତତ୍ତ୍ୱ। କିନ୍ତୁ ଧ୍ୱନି ବିଜ୍ଞାନ ହେଉଛି ମଣିଷ ପ୍ରଥମେ କେମିତି ଶବ୍ଦ ତିଆରି କରେ, ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ସେ ଧ୍ୱନି ବିଜ୍ଞାନ ବିଷୟରେ ଆଲୋଚନା କରିବା। ଆମେ ଯୋଉ ବହିଟି ଆମକୁ ମିଳିଛି ପଢିବା ପାଇଁ, ସେ ବହିର ଗୋଟେ ନିର୍ଦ୍ଦିଷ୍ଟ ପୃଷ୍ଠାରେ ଆପଣ ଦେଖିବେ ଗୋଟେ ବାଗ୍ଯନ୍ତ୍ର ଅଛି, ତାର ତଳ ଆରମ୍ଭ ହେଉଛି ଆମର ଯୋଉ ମଧ୍ୟ ଛେଡ଼ା ଠାରୁ। ମସ୍ତିଷ୍କରେ ଆମେ ଯେତେବେଳେ ସ୍ଥିର ହୁଏ ଯେ ମୁଁ ଗୋଟେ ଶବ୍ଦ ଉଚ୍ଚାରଣ କରିବି, ଆପଣ ଯଦି ଗୋଟେ କିଛି କଥା କହିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କର ମଧ୍ୟଚ୍ଛେଦା ଉପରକୁ ଉଠି ଆସେ, ଉପରକୁ ଉଠି ଆସିଲା ପରେ ଫୁସ୍ଫୁସ୍ରୁ ପବନ ନିର୍ଗତ ହୁଏ ଏବଂ ପବନ ନିର୍ଗତ ହେଲା ପରେ ପ୍ରଥମେ ପବନ ନିର୍ଗତ ହେଇକି ସ୍ୱର ପେଟିକା ପାଖରେ ପ୍ରଥମେ ନିୟନ୍ତ୍ରିତ ହୁଏ। ଯେତେବେଳେ ବି ଧ୍ୱନି ଉଚ୍ଚାରିତ ହୁଏ, ଆମେ ଯେତେବେଳେ ପ୍ରଡ୍ୟୁସ୍ କରୁ, ଯେତେବେଳେ ଆମେ ଉତ୍ପାଦନ କରୁ ଗୋଟେ ଧ୍ୱନି, ଆମେ ତିଆରି କରୁ ଗୋଟେ ଧ୍ୱନି, ସେତେବେଳେ ଲକ୍ଷ୍ୟ କରିବା କଥା ଯେ ପ୍ରଥମେ ପବନ ଯୋଉ ଆସେ, ସେ ପବନ ଆସିଲା ବେଳେ ପ୍ରଥମେ ତାହା ସ୍ୱର ପେଟିକା ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ଏ ସ୍ୱର ପେଟିକା ଦ୍ୱାରା ନିୟନ୍ତ୍ରିତ ହେଲା ପରେ ହିଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଓଠ ପର୍ଯ୍ୟନ୍ତ ତାହା ଭିନ୍ନ ଭିନ୍ନ ଭାବରେ ନିୟନ୍ତ୍ରିତ ହୁଏ। ଏ ନିୟନ୍ତ୍ରଣର ସ୍ଥାନ, ନିୟନ୍ତ୍ରଣର ପଦ୍ଧତି, ନିୟନ୍ତ୍ରଣ କରୁଥିବା ଯୋଉ ଭିନ୍ନ ଭିନ୍ନ ଅବୟବ ବା ଅଙ୍ଗ, ଆମ ଶାରୀରିକ ଯୋଉ ଅଙ୍ଗ ରହିଛି, ଜିହ୍ୱା, ଅଳି ଜିହ୍ୱା କିମ୍ବା ସ୍ଥାନ ଯୋଉ ରହିଛି, ମୂର୍ଦ୍ଧା କିମ୍ବା ଦାନ୍ତ କିମ୍ବା ଓଠ, ଏଇମାନଙ୍କର ଯୋଉ ଭିନ୍ନ ଭିନ୍ନ ନିୟନ୍ତ୍ରଣ ଦ୍ୱାରା ଆମେ ଭିନ୍ନ ଭିନ୍ନ ଶବ୍ଦ ବା ଧ୍ୱନି ନିର୍ମାଣ କରୁ ବା ଉତ୍ପାଦନ କରୁ। ଆମର ଏ ଯୋଉ ଧ୍ୱନି ଉତ୍ପାଦନ ପ୍ରକ୍ରିୟାରେ ଆଉ ଗୋଟେ କଥା ଲକ୍ଷ୍ୟ କରିହେବ, ସେଇଟା ହେଉଛି ଯେ ଆମେ ସମସ୍ତେ ପବନକୁ ଛାଡ଼ିକି ହିଁ ପବନ ବାହାରି ଆସୁଥିବା ପବନ, ନିଶ୍ୱାସ ପବନରେ ହିଁ ଆମେ ଧ୍ୱନି ତିଆରି କରୁ। ପୃଥିବୀରେ ଗୋଟେ ହିଁ ଭାଷା ଅଛି ବୋଲି ଧ୍ୱନି ବିଜ୍ଞାନ ବହିରେ ଲେଖା ହେଇଛି,
ଯୋଉ ମାନେ ଭିତରକୁ ଇନହେଲ କଲା ବେଳକୁ ଭିତରକୁ ପବନ ଭିତରକୁ ନେଲା ବେଳକୁ ତାଙ୍କର ଧ୍ୱନି ତିଆରି କରନ୍ତି, ଆମେ ଏମିତି କରିକି ସେମାନେ କହନ୍ତି, ଭିତରକୁ ଘିଚିକି ପବନ ନେଇକି କହନ୍ତି। ଏବଂ ଏଇ ଭାଷା ଗୋଟେ ଆଫ୍ରିକିଆନ ଭାଷା, ତାର ଲୋକ ସଂଖ୍ୟା ବି କମି କମି ଯାଉଥିଲେ, ବୋଧେ ଏବେ ଆଉ ସେ ଭାଷା ନଥିବ। ଏଇଟା 60-70 ବେଳକୁ ଦେଖାଯାଇଥିଲା ଯେ ସମଗ୍ର ପୃଥିବୀରେ ଗୋଟେ ଭାଷା ଥିଲା ଯେ ନିଜକୁ ଭିତରକୁ ଯାଉ ପ୍ରଶ୍ୱାସ ପବନରେ ଯେଉଁମାନେ କି ଧ୍ୱନି ତିଆରି କରୁଥିଲେ ଏବଂ ଭାଷା କରୁଥିଲେ। ଏବେ ପୃଥିବୀର ବାକି ସମସ୍ତ ଭାଷା, ଏବେ ଯୋଉ ହଜାର ହଜାର ଭାଷା ଅଛି, ସବୁ ଭାଷା ନିଶ୍ୱାସ ପବନରେ ବା ଆମେ ଯୋଉ ଛାଡ଼ୁଥିବା ପବନକୁ ନିୟନ୍ତ୍ରଣ କରି ହିଁ ଧ୍ୱନି ତିଆରି କରୁ। ଏବେ ପ୍ରଥମେ ଆମେ ଦେଖିବା ଯେ ନିୟନ୍ତ୍ରଣ ସ୍ଥାନ ମାନଙ୍କୁ ରେ ଯୋଉ ସ୍ଥାନ ଗୁଡିକ ଅଛି, ପ୍ରଥମ କଥା ମୁଁ କହିଲି ଯେ ସ୍ୱରପିଟିକା, ସ୍ୱରପିଟିକାରେ ସ୍ୱରତନ୍ତ୍ରୀ ରହିଛି ଦୁଇଟା, ଯେମିତି ଗୋଟେ ପୁରୁଣା କାଳିଆ ଯୋଉ ଆମର ନାଟକରେ ଯେମିତି ପର୍ଦା ଥିଲା, ସେ ପର୍ଦା ପରି ଦୁଇଟା ସ୍ୱରତନ୍ତ୍ରୀ ରହିଛି। ଏବଂ ସେ ସ୍ୱରତନ୍ତ୍ରୀ ଯେତେବେଳେ ପରସ୍ପର ପାଖକୁ ଲାଗି ଆସନ୍ତି, ସେଇ ବାଟ ଦେଇ କମ୍ପିତ ହୋଇ ଯୋଉ ଧ୍ୱନିଟି ତିଆରି ହୁଏ ତାକୁ କହନ୍ତି ସଘୋଷ ଧ୍ୱନି। ଆମେ ମୂଳରୁ ମନେ ରଖିବା ଯେ ପ୍ରଥମେ ଆମେ ଗୋଟେ ଲୋକ ସ୍ଥିର କରେ, ମନେ କରନ୍ତୁ ମୁଁ ଘ ଶବ୍ଦ ଉଚ୍ଚାରଣ କରିବା ପାଇଁ ଚାହୁଁଛି, ତାହେଲେ ପ୍ରଥମେ ମୋତେ ସଘୋଷ ତିଆରି କରିବାକୁ ପଡିବ। ପ୍ରଥମେ ହିଁ ମୁଁ ସ୍ଥିର କରିବି ଯେ ସ୍ୱରପେଟିକାରେ ଏଇ ଧ୍ୱନିଟି ମୁଁ ତିଆରି କରୁଛି। ଏଣୁ ସ୍ୱରପେଟିକା ପ୍ରଥମେ ନିୟନ୍ତ୍ରଣ କରି କହେ ତାହା ସଘୋଷ ହେବ ନା ଅଘୋଷ ହେବ। ଯଦି ଅଘୋଷ ତାହେଲେ ତାକୁ ସେ ମୁକ୍ତ କରିଦିଏ, ପୁରା ଖୋଲି ଦିଏ, ସେ ଆଉ ଘୋଷ ହୁଏ ନାହିଁ। ଏଠି ଘୋଷ ଶବ୍ଦର ଅର୍ଥ ଆମେ ଜାଣିଗଲେ ଏଇଟା ବୁଝିପାରିବା, ଘୋଷ ଶବ୍ଦର ଅର୍ଥ ହଉଛି କମ୍ପନ, ଏବଂ କମ୍ପନ ଆମେ ସେଥିରେ କରିବା ନା କରିବା ନାହିଁ, ଏଇଟା ପ୍ରଥମେ ସ୍ଥିର ହୁଏ। ଏବଂ ଏଇଟା ସ୍ଥିର ହେଇକି ଯେତେବେଳେ ଆସେ, ତାପରେ ପବନ ଆସେ ଆମର ଗଳା ଗହ୍ୱର ନିକଟକୁ। ଗଳା ଗହ୍ୱର ଗୋଟେ ଭୂମିକା ନିଏ ଯେ ସେ ପବନ ନାକ ବାଟରେ ଆସିବ ନା ପାଟି ବାଟରେ ଆସିବ, ନା ଅଧା ନାକ ବାଟରେ ଆସିବ ଏବଂ ଅଧା ପାଟି ବାଟରେ ଆସିବ। ଏଇଟା ସ୍ଥିର ହେଲା ପରେ ଅନୁନାସିକ ହେବ ନା ଅନୁନାସିକ ହେବ ନାହିଁ ସ୍ଥିର ହୁଏ। ଯଦି ତାହା ଅଳ୍ପ ନାକ ବାଟରେ ଆସୁଛି ଏବଂ ଅଧା ପାଟି ବାଟରେ ଆସୁଛି ତାହା ଅନୁନାସିକ ହୁଏ, ଏବଂ ଯଦି ତାହା ଯଦି ଆସୁଛି କେବଳ ପାଟି ବାଟରେ ଆସୁଛି ତାହେଲେ ସେଇଟା ହୁଏ ମାନେ ନାସିକୀୟ ଆଉ ହୁଏ ନାହିଁ, ସାଧାରଣ ହୁଏ, ଆଉ ତାର ଅନୁନାସିକତା ସେଥିରେ ଆଉ ରହେ ନାହିଁ। ଏଣୁ ଦ୍ୱିତୀୟ ନିୟନ୍ତ୍ରଣଟି ହେଉଛି ଆମର ଗଳଗହ୍ୱର, ଯୋଉଠି ନାକ ବାଟକୁ ନାସାଦ୍ୱାର ଅଛି ଏବଂ ଶ୍ୱାସଦ୍ୱାର ଅଛି, ଯୋଉ ପାଟି ଏମିତିକି ଆସେ। ଅଧିକାଂଶ ଶବ୍ଦ ଆମର ଖୁବ କମ ଶବ୍ଦ ଛାଡ଼ିଦେଲା ପରେ, ଅଧିକାଂଶ ଧ୍ୱନି ଖୁବ କମ ବର୍ଣ୍ଣ ଛାଡ଼ିଦେଲା ପରେ ଅଧିକାଂଶ ଧ୍ୱନି ଆମର ମାନେ ଅନୁନାସିକତା ଗ୍ରହଣ କରନ୍ତି ନାହିଁ ଏବଂ କେବଳ ପାଟି ବାଟେ ଦେଇ ହିଁ ଉଚ୍ଚାରିତ ହୁଅନ୍ତି। ପାଟି ବାଟେ ଆସିଲା ପରେ ତାପରେ ନିୟନ୍ତ୍ରଣ ଆରମ୍ଭ କରେ ଗଳଗହ୍ୱରରେ ଥିବା ଯୋଉ କୋମଳ ତାଳୁ ଏବଂ ଗଳଗହ୍ୱର, ଏବଂ ସେମାନେ ନିୟନ୍ତ୍ରଣ କରି ଜିଭାର ଭିନ୍ନ ଭିନ୍ନ ଅବସ୍ଥାନ ତଳ ଉପର କରିକି କିମ୍ବା ଜିଭାକୁ ଭିନ୍ନ ଭିନ୍ନ ସ୍ଥାନରେ ସଂଘର୍ଷ କରିକି କିମ୍ବା ସ୍ପର୍ଶ କରିକି କିମ୍ବା ତାଡ଼ିତ କରିକି କିମ୍ବା ଲୋଡ଼ିତ କରିକି ସେମାନେ ଶବ୍ଦଟି ଧ୍ୱନିଟି ଉଚ୍ଚାରଣ କରନ୍ତି। ଏବଂ ତାପରେ ଓଠ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ, ତାକୁ ସେ ଓଠ ବିବୃତ କରିପାରେ କିମ୍ବା ସମୃଦ୍ଧ କରିପାରେ। ଏଇଟା ହେଲା ଧ୍ୱନି ଉତ୍ପାଦନର ସହଜ ଗୋଟେ ବ୍ୟାଖ୍ୟା। ଏବଂ ଏ ବ୍ୟାଖ୍ୟା ଭିତରେ ଆମେ ବହୁତ ଗୁଡ଼ାଏ କଥା ପ୍ରକୃତିରେ ଅଛି, ସେଥିରୁ ଗୋଟେ ହେଉଛି ଯେ ଆମେ ଜାଣିପାରୁନା ଯେ ଆମେ ଏତେ କଥା କେମିତି ଗୋଟେ ଗୋଟେ ଶବ୍ଦ ପାଇଁ କେତେ ଗୁଡ଼ିଏ ଅଙ୍ଗ କାମ କରୁଛି, ଏବଂ ଆମର ଅଜାଣତରେ ତାହା ଘଟୁଛି, ଏବଂ ମସ୍ତିଷ୍କର ପ୍ରେରଣା ଦ୍ୱାରା ହିଁ ତାହା ଘଟୁଛି, ଏବଂ ଆମର ଅଜାଣତରେ ହିଁ ଆମେ ଧ୍ୱନି କରୁ। କିମ୍ବା ଯେତେବେଳେ ଟିକେ ବି ଆମର ଆମେ ଟିକେ ଅନ୍ୟମନସ୍କ ହେଇପଡ଼ୁ, ଆମେ ଯେତେବେଳେ ଭାବୁ ଯେ ସେତେବେଳେ ମାନେ କାମକୁ ଖାମ ହେଇଯାଏ, ଜାମକୁ ଝାମ ହେଇଯାଏ, କାହିଁକି ନା ସେଇଟା ଆମେ ପବନ ଅଳ୍ପ ବେଶୀ କରୁ। ଏଇ ଗୋଟେ କଥା ବି ଗୁରୁତ୍ୱପୂର୍ଣ୍ଣ ଯେ ଆମେ ପ୍ରକୃତିରେ ଯେ ମହାପ୍ରାଣତା କିମ୍ବା ଅଳ୍ପ ପ୍ରାଣତା ବି ଆମେ କେତେ ପବନ ପଦାକୁ ଛାଡ଼ୁ ସେ ଉପରେ ବି ନିର୍ଭର କରେ। ଏଣୁ ଆମେ ଲକ୍ଷ୍ୟ କରୁ ଯେ ଗୋଟେ ଧ୍ୱନି ଉଚ୍ଚାରଣରେ ସ୍ଥାନର ଭୂମିକା ରହିଛି, ପବନ କେତେ ଆମେ ଛାଡ଼ୁ ତାର ଭୂମିକା ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ଭୂମିକା ରହିଛି ଆମର ସ୍ୱରପେଟିକାର, ସେ ପ୍ରକୃତି ତାକୁ ସଘୋଷ କରିବ କି ଅଘୋଷ କରିବ, ଗଳା ଗହ୍ୱର ତାହା ନାକ ଦେଇ ଯିବ ନା ପାଟି ଦେଇ ଯିବ। ଏତିକି ପରେ ଆମେ ଆସିବା ଯେ
ଓଡ଼ିଆରେ ଯୋଉ ହୁଏ ତାର ଉଦାହରଣ ଦେଇକି ଆମେ ଦେଖିବା ଯେ ପ୍ରକୃତରେ ଓଡ଼ିଆରେ କେମିତି ଧ୍ୱନି ସବୁ ଉଚ୍ଚାରିତ ହୁଏ। ତା ଆଗରୁ ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଗୋଟେ ପ୍ରୟାସରେ ଆମେ ଆମେ ସେ ଯଦିଓ ବାକ୍ୟ ସବୁ କହୁ, ଆମେ କେବେ ବି ପୁରା ବାକ୍ୟଟା ଗୋଟେ ନିଶ୍ୱାସରେ କହୁନାହୁଁ। ଆମେ ଏମିତିକି ଗୋଟେ ଗୋଟେ ଶବ୍ଦକୁ ବି ଆମେ ଭାଙ୍ଗି ଭାଙ୍ଗିକି କହୁ। ଗୋଟେ ପ୍ରୟାସରେ ଯାହା ଥରେ ଉଚ୍ଚାରିତ ହେଇପାରେ, ଗୋଟେ ପ୍ରୟାସରେ ହିଁ ଉଚ୍ଚାରିତ ହୁଏ, ତାକୁ ସିଲାବଲ ବୋଲି କହନ୍ତି। ସିଲାବଲର କେନ୍ଦ୍ରରେ ଗୋଟେ ଭାୱେଲ ଥାଏ ବା ଗୋଟେ ସ୍ୱର ଧ୍ୱନି ଥାଏ। ମୁଁ ସ୍ୱର ଧ୍ୱନି କ'ଣ ଟିକେ ପରେ ଆଲୋଚନା କରିବି, କିନ୍ତୁ ଖାଲି ଆମେ ସିଲାବଲ ବିଷୟରେ ଟିକେ ଆଲୋଚନା କରିକି ତାପରେ ଆମେ ସେପଟକୁ ଯିବା। ଗୋଟେ ପ୍ରୟାସରେ ଯାହା ଉଚ୍ଚାରିତ ହୁଏ ତାହା ହେଉଛି ଗୋଟେ ଅକ୍ଷର ବା ସିଲାବଲ। ସିଲାବଲର କେନ୍ଦ୍ରରେ ଗୋଟେ ସ୍ୱର ଧ୍ୱନି ଥାଏ। ଯେମିତି ମନେ କରନ୍ତୁ ଆ ଗୋଟେ ସିଲାବଲ, କେବଳ ଗୋଟେ ସ୍ୱରଧ୍ୱନି, କେବଳ ଗୋଟେ ସ୍ୱରଧ୍ୱନିକୁ ଆ ଗୋଟେ ସିଲାବଲ। ଆସ ବି ଗୋଟେ ନେ ଆସ ବି ଗୋଟେ ସିଲାବଲ, ଆସ ନୁହେଁ ଆସ, ଆସ ଗୋଟେ ସିଲାବଲ। କାହିଁକି ନା ସେଠି ଯଦିଓ ଆ ପରେ ଆ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଏଇଟା ବି ଗୋଟେ ସିଲାବଲ। କିମ୍ବା କାମ ବି ଗୋଟେ ସିଲାବଲ, ମନେ କରନ୍ତୁ ଏଠି ଦେଖନ୍ତୁ କାମରେ କ ଆଗ ଅଛି, ତାପରେ ଆ ଅଛି, ତାପରେ ମ ଅଛି। ଯଦିଓ ଦୁଇଟି ବ୍ୟଞ୍ଜନ ଦୁଇ ପଟେ ରହିଛନ୍ତି, ମଝିରେ ଗୋଟେ ସ୍ୱର ବର୍ଣ୍ଣ ରହିଛି, ସ୍ୱର ଧ୍ୱନି ରହିଛି, ଏବଂ ଏ ସ୍ୱର ଧ୍ୱନି ଥିବା ସତ୍ତ୍ୱେ ଆମେ ଦେଖୁ ଯେ ଏହା ବି ଗୋଟେ ସିଲାବୁଲ। ଏଣୁ କୌଣସି ଗୋଟେ ସିଲାବୁଲର ମୂଳ କଥା ହେଉଛି ତାର ଗୋଟେ ସ୍ୱରଧ୍ୱନି, ଏବଂ ସ୍ୱରଧ୍ୱନିକୁ କେନ୍ଦ୍ର କରି ତାର ଆଗରେ କିମ୍ବା ପଛରେ କିଛି କିଛି ବ୍ୟଞ୍ଜନ ଧ୍ୱନି ଲାଗିପାରେ। ଏମିତି ବି ଭାଷା ଅଛି, ମାନେ ସ୍ୱରଧ୍ୱନି ଗୋଟେ ସ୍ୱରଧ୍ୱନି, ତାର ଆଗରେ ଦୁଇଟା ବ୍ୟଞ୍ଜନ ଧ୍ୱନି, ତାର ପଛରେ ଦୁଇଟା ବ୍ୟଞ୍ଜନ ଧ୍ୱନି ଥାଇକି ବି ସିଲାବୁଲ ଗଠିତ ହେଇଛି। ମନେ କରନ୍ତୁ ମନେ କରନ୍ତୁ ଷ୍ଟାମ୍ପ, ଷ୍ଟାମ୍ପରେ ଆପଣ ଦେଖିବେ ଯେ ସ ଟ ଆ ତାର ଆଗରେ ଦିଟା ସେ ମାନେ କନସୋନେଣ୍ଟ ଅଛି ଷ୍ଟାମ୍ପରେ। କିନ୍ତୁ ଆମ ଭାଷାରେ, ଆମର ଓଡ଼ିଆ ବିଶେଷ କରି ସଂସ୍କୃତାୟତ ଓଡ଼ିଆ ନୁହେଁ, ଆମର ଯୋଉ ଦେଶୀୟ ଓଡ଼ିଆରେ ଆମେ ଆଗରେ କୌଣସି ଯୁକ୍ତାକ୍ଷର ବା କୌଣସି ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଆମେ ରଖିପାରିବା ନାହିଁ। ମୁଁ ଯୋଉ ଆପଣମାନଙ୍କର ଯୋଉ ବହି ଦେଖୁଥିଲି, ସେ ବହିରେ ପ୍ରକୃତରେ ଏ ବିଷୟରେ ଟିକେ ଭଲ କି ଉଦାହରଣ ବୁଝାଯାଇ ନାହିଁ। ଏଣୁ ଆମେ ଏ ବିଷୟରେ ଯଦି ଆପଣମାନେ କିଏ ଚାହିଁବେ ଆମେ ଏ ବିଷୟରେ ଟିକେ ଅଧିକ ଚର୍ଚ୍ଚା କରିବା। କାହିଁକି ନା ଏଇଟା ଆମେ ବୁଝିଲା ପରେ ଆମେ ବହୁତ କଥା ମାନେ ଧ୍ୱନି ବିନ୍ୟାସର ବା ଫୋନୋଲୋଜିକାଲ ସିକ୍ୱେନ୍ସ ଯୋଉ ଅଛି ସେଇଟା ବୁଝିପାରିବା, ଏବଂ ସେଇଟା ଗୋଟେ ଭାଷାକୁ ବୁଝିବା ପାଇଁ ଏଇଟା ବହୁତ ଆବଶ୍ୟକ। କାହିଁକି ନା ପ୍ରତିଟି ଭାଷାଭାଷୀ ଗୋଟେ ଧ୍ୱନିର ପୃଥିବୀରେ ବଞ୍ଚନ୍ତି, ଏବଂ ସେ ଧ୍ୱନିମାନଙ୍କୁ ଉଚ୍ଚାରଣ କରିକି ତାଙ୍କର ଜିଭ ଏତେ ଅଭ୍ୟସ୍ତ ହେଇଯାଇଥାଏ ଯେ ଅଲଗା ଧ୍ୱନି ସେମାନେ ଉଚ୍ଚାରଣ କରିପାରନ୍ତି ନାହିଁ, ଏବଂ ସେଇଟା ସେ ଭାଷା ସ୍ପେସିଫିକ୍ ବା ସେଇ ଭାଷା ନିର୍ଦ୍ଦିଷ୍ଟ ଭାବରେ ସେଇ ଭାଷାର, ଏବଂ ସେଇ ଭାଷାର ଭାଷାଭାଷୀମାନଙ୍କର ସେଇ ଅସୁବିଧା ଆସିଯାଏ ପରବର୍ତ୍ତୀ ପର୍ଯ୍ୟାୟରେ। ଯେମିତି ଆମେ ବହୁତ ଜଣାଶୁଣା ଗୋଟେ କଥା ଯେ ପଶ୍ଚିମ ଓଡ଼ିଶାର ବହୁତ ଲୋକ ଅଳ କହିପାରନ୍ତିନି, ତାର କାରଣ ହଉଛି ଯେ ଳ ଉଚ୍ଚାରଣ ତାଙ୍କର ଦୈନନ୍ଦିନ ଜୀବନରେ ହୁଏ ନାହିଁ, ଏବଂ ଳ ଉଚ୍ଚାରଣ ସେମାନେ ଏତେ ଅଭ୍ୟସ୍ତ ନୁହନ୍ତି। ଏଇଟା ଗୋଟେ ଖରାପ କଥା ନୁହେଁ କିମ୍ବା ଭଲ କଥା ନୁହେଁ, କିନ୍ତୁ ଗୋଟେ କଥା ହଉଛି ଯେ ଏଇଟା ଗୋଟେ ଭାଷା ଅଭ୍ୟାସର କଥା, ଏବଂ ଏଇ ଅଭ୍ୟାସ ପ୍ରତି ଅଞ୍ଚଳରେ, ମନେ କରନ୍ତୁ ପୁରୀର ଲୋକମାନେ ଲଡ଼ିଆ କହନ୍ତି, ନଡ଼ିଆ କହନ୍ତି ନାହିଁ, କାହିଁକି ନା ନ ଏବଂ ଲକୁ ସେମାନେ ପାଖରେ କହିପାରନ୍ତି ନାହିଁ। ଏଣୁ ଏଇ ଯୋଉ ଧ୍ୱନିମାନଙ୍କର ଯୋଉ ପର୍ଯ୍ୟାୟ ଏବଂ ଧ୍ୱନିମାନଙ୍କର ଆଗରେ ପଛରେ ରହିବା, ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଭାଷାଭାଷୀ ପାଇଁ, ଏବଂ ଯଦି ସତର୍କ ହେଇ ଜଣେ ଲୋକ ଅଭ୍ୟାସ କରେ ଧ୍ୱନି ବିଜ୍ଞାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ଭାଷାର ଛାତ୍ର ପାଇଁ, ଜଣେ ଯଦି ସତର୍କ ହେଇ ଅଭ୍ୟାସ କରେ ତାହେଲେ ସେ ସଫଳତା ନିଶ୍ଚୟ ପାଇବ। ଏବଂ ଏଇ ସଫଳତା ପାଇବା ପାଇଁ ଆମକୁ ହେଲେ ଏଇ ଯୋଉ ପଦ୍ଧତିଟି କେମିତି ଧ୍ୱନି ତିଆରି ହୁଏ ଏବଂ କେମିତି ଧ୍ୱନି ଆମେ ଉତ୍ପାଦନ କରୁ ସେଟା ଯଦି ଆମେ ଜାଣିବା ତାହେଲେ ଆମେ ସତର୍କ ହେଇକି ଏଇଟା କରିପାରିବା। ଯୋଉଟା ଆମେ ମାନେ କାଲି ଯଦି ଆମେ ଏ ବିଷୟରେ ଆଲୋଚନା ଯୋଉ କରିବା ସେ ବିଷୟରେ ଆମେ ଦେଖିବା ଯେ କେମିତି ଧ୍ୱନି ରୂପାନ୍ତରିତ ହୁଏ ଏବଂ ଭାଷାଭାଷୀ ତାର ମଦର ଟଙ୍ଗ ଇନ୍ଫ୍ଲୁଏନ୍ସ ବା ମାତୃଭାଷା କେମିତି ଗୋଟେ ଭାଷାର ରୂପାନ୍ତରଣରେ ବଡ଼ ସାହାଯ୍ୟ ହୁଏ, ଆମେ ସେ ବିଷୟରେ ଆଲୋଚନା କରିବା। ତାପରେ ଆମେ ଦେଖିବା ଯେ ଆମର ଯୋଉ ଭାଷା ରହିଛି
ଓଡ଼ିଆ ସେ ଓଡ଼ିଆର ଯୋଉ ଆମେ କାହିଁକି ଓଡ଼ିଆ ଉଚ୍ଚାରଣଟି ଜଣେ ବଙ୍ଗାଳୀ ଲୋକ ଉଚ୍ଚାରଣ ଠାରୁ ଅଲଗା ଲାଗେ, ଯଦିଓ ବଙ୍ଗାଳୀ ଲୋକ ବି ଅ ଉଚ୍ଚାରଣ କରନ୍ତି ମାନେ ଉଚ୍ଚାରଣ କରନ୍ତି, ଆମର ଡକ୍ଟର ରଥ ବଙ୍ଗଳା ଡକ୍ଟର ରଥ କିମ୍ବା ହିନ୍ଦୀ ଡକ୍ଟର ରଥ ସାର୍ ଅନେକ ହ୍ୟାଲୋ ସ୍ୱରବର୍ଣ୍ଣ ଡକ୍ଟର ରଥ ସାର୍ ବର୍ଣ୍ଣ ସମାନ ସତ୍ତ୍ୱେ କାହିଁକି ଅଲଗା ଲାଗେ, ତାର ମୂଳ କାରଣ ହେଉଛି ଆମେ ଯୋଉ ଭାଷାରେ ଯୋଉ ଭାବରେ ଆମର ସ୍ୱରବର୍ଣ୍ଣକୁ ଉଚ୍ଚାରଣ କରୁ, ଏ ସ୍ୱର ଧ୍ୱନିକୁ ଉଚ୍ଚାରଣ କରୁ କିମ୍ବା ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରଣ କରୁ, ତାହା ଅଲଗା ଭାଷା ଭାଷୀ ଲୋକମାନେ ସେମିତି କରନ୍ତି ନାହିଁ। ତେଣୁ ଆମେ ଯେତେବେଳେ ଲାଙ୍ଗୁଏଜ୍ ସ୍ପେସିଫିକ୍ ଦେଖିବା ଯେ ଓଡ଼ିଆରେ କେମିତି କୋଉ ସ୍ୱର ଧ୍ୱନି କେମିତି ବର୍ଣ୍ଣନା କରାଯାଇପାରେ ଏବଂ କୋଉ ସ୍ଥାନରୁ ଉଚ୍ଚାରଣ କରାଯାଇପାରେ, ଏଇ ଏଇ କଥା ଆସିଲା ବେଳକୁ ଆମକୁ ପ୍ରକୃତରେ ସ୍ୱର ଧ୍ୱନି ମାନଙ୍କର ଏବଂ ବ୍ୟଞ୍ଜନ ଧ୍ୱନି ମାନଙ୍କର ବର୍ଣ୍ଣନା ବିଷୟରେ ଆଲୋଚନା କରିବାକୁ ପଡିବ। ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ମାନଙ୍କର ବର୍ଣ୍ଣନା ବିଷୟରେ ଆଲୋଚନା କଲାବେଳେ ଆମେ ଦେଖିବା ଯେ ସ୍ୱରଧ୍ୱନି କ'ଣ, ଏଇଟା ଗୋଟେ ନିର୍ବିବାଦୀୟ କଥା ଯେ ଯେତେବେଳେ ଗୋଟେ ଫୁସ୍ଫୁସ୍ରୁ ବାହାରୁଥିବା ପବନ ସଘୋଷ ଭାବରେ, ଦେଖନ୍ତୁ ମୁଁ ପ୍ରଥମ କଥା କହୁଛି ଯେ ସଘୋଷ ଭାବରେ ଅଘୋଷ ନୁହେଁ, ସବୁ ସ୍ୱରଧ୍ୱନି ହେଉଛି ସଘୋଷ, ସଘୋଷ ଭାବରେ ସଘୋଷ କ'ଣ ନା ସ୍ୱର ପେଟିକାର ଉଭୟ ଯୋଉ ସ୍ୱରତନ୍ତ୍ରୀ ରହିଛି ସେମାନେ ନିକଟବର୍ତ୍ତୀ ହୁଅନ୍ତି ଏବଂ ଗୋଟେ ପବନ ଘଷିକି ପଦାକୁ ବାହାରେ, ଏଣୁ ପ୍ରତିଟି ସ୍ୱରବର୍ଣ୍ଣ ହେଉଛି ଗୋଟେ ସଘୋଷ ଧ୍ୱନି, କିନ୍ତୁ ଯେହେତୁ ସ୍ୱରବର୍ଣ୍ଣ ଆଉ ସଘୋଷ ନ କହିକି ସ୍ୱରବର୍ଣ୍ଣ ସମସ୍ତେ ସଘୋଷ ଧ୍ୱନି ବୋଲି ଆମର କୌଣସି ଆଲୋଚନାରେ ସେଇଟା ଆଉ ରହେ ନାହିଁ। ମୁଁ ଦେଖୁଥିଲି ସେଇଟା ଗୋଟେ ମାନେ ଏଇ ଆପଣ ଯୋଉ ପ୍ରାଇମରରେ ସେ ବିଷୟରେ ସ୍ପଷ୍ଟ ଭାବରେ ଲେଖା ହେଇନାହିଁ, ଗୋଟେ ଜାଗାରେ ଛୋଟ ଜାଗାରେ ଟିକେ ଗୋଟେ ଧାଡ଼ି ଲେଖା ହେଇଛି। ଏଣୁ ପ୍ରଥମେ ସ୍ପଷ୍ଟ ହେବା କଥା ଯେ ପ୍ରତିଟି ସ୍ୱରଧ୍ୱନି ହେଉଛି ଏକ ସଘୋଷ ଧ୍ୱନି, ଏବଂ ସେମାନେ ଯେତେବେଳେ ଆସନ୍ତି ଯେତେବେଳେ ସେ ସ୍ୱରଧ୍ୱନି ଉଚ୍ଚାରଣ ହୁଏ ପ୍ରଥମେ ସେମାନେ ନାକ ବାଟ ଦେଇ ଗଲେ ତାହା ନାଜାଲାଇଜ୍ ହେଇଯାଏ, ଇ ମାନେ କୁହନ୍ତୁ ପାଇଁରେ ଯୋଉ ଅଛି ଇଟା ତାହା ନାଜାଲାଇଜ୍ ହେଇଯାଏ, କିନ୍ତୁ ସାଧା ଯଦି ପାଟି ବାଟେ ଆସେ ନାକ ବାଟକୁ ଯାଏ ନାହିଁ ତାହେଲେ ସେଟା ଇ ହୁଏ। ଇ ହେବା ପାଇଁ ଗୋଟେ ସ୍ୱରଧ୍ୱନି ଉତ୍ପାଦିତ ହେବା ପାଇଁ ତିନୋଟି ବିଷୟ ଗୁରୁତ୍ୱପୂର୍ଣ୍ଣ, ଗୋଟେ ହେଉଛି ଯେ ସେ ଜିଭାର କୋଉ ସ୍ଥାନରେ ସେ ଧ୍ୱନିଟା ସୃଷ୍ଟି ହେଉଛି, ଜିଭାର ଉଚ୍ଚତା କେତେ ଅଛି ଏବଂ ଓଠର ଆକୃତି କ'ଣ ଅଛି, ଓଠର ଆକୃତି ଜିଭାର ଉଚ୍ଚତା ଏବଂ ସେ ଉଚ୍ଚତାଟା କୋଉ ସ୍ଥାନରେ ଉପରକୁ ଉଠିଛି, ଜିଭାର କୋଉ ସ୍ଥାନଟି ଉଠିଛି। ଏଣୁ ଆମେ ସ୍ୱରଧ୍ୱନି ବିଚାରରେ କୌଣସି ଗୋଟେ ସ୍ୱରଧ୍ୱନିକୁ ବର୍ଣ୍ଣନା କଲାବେଳେ ମନେ କରନ୍ତୁ ଆମେ ଅ ଆ ଯାହାକୁ ବି କରୁ ଉ ଇ ଯାହାକୁ ବି କରୁ ବର୍ଣ୍ଣନା କଲାବେଳେ ଆମେ ତିନୋଟି କଥା କହୁ, ତାହା ଅଗ୍ର କୈନ୍ଦ୍ରୀୟ ବା ପଶ୍ଚାତ, ମାନେ ଜିଭାର ଯୋଉ ଆଗରେ ଅଛି ତାକୁ ଆମେ କହୁ ଜିଭାର ଜିଭା ନ କହିକି ଅଗ୍ର କହୁ ଅଗ୍ର ସ୍ୱରଧ୍ୱନି, କେନ୍ଦ୍ରୀୟ ସ୍ୱରଧ୍ୱନି କିମ୍ବା ପଶ୍ଚାତ ସ୍ୱରଧ୍ୱନି। ଯଦି ଜିଭାର ଉଚ୍ଚତା ସମୃତ୍ତ ଅଛି ଆମେ ସମୃତ୍ତ କହୁ, ମାନେ ସମୃତ୍ତ ଅର୍ଥ ହେଉଛି ପୁରା ଅଧା ବନ୍ଦ ହେଇଯାଇଛି, ଅଳ୍ପ ବାଟ ଅଛି ଅଳ୍ପ ବାଟ ଦେଇ ଆସି, ବିବୃତ୍ତ ଅଛି ଖୋଲା ପୁରା ଖୋଲି ଯାଇଛି, କିମ୍ବା ଅର୍ଦ୍ଧ ବିବୃତ୍ତ ଅଛି କିମ୍ବା ଅର୍ଦ୍ଧ ସମୃତ୍ତ ଅଛି, ଗୋଟେ ଚାରିଟା ସ୍କେଲ ଜିଭାର ଉଚ୍ଚତା, ଜିଭାର ଉଚ୍ଚତାକୁ ବିଚାର କରାଯାଉଛି ଚାରିଟା ସ୍କେଲରେ, ଯେତେବେଳେ ପୁରା ଜିଭା ଜିଭାଟା ଖୋଲି ଯାଉଛି ମାନେ ରହିଯାଉଛି ପବନ ପଳେଇ ଆସୁଛି ତାକୁ ଆମେ ସମୃତ୍ତ ବୋଲି କହୁଛୁ, ଯେତେବେଳେ ଜିଭଟା ଉପରକୁ ଉଠିଯାଉଛି ଯଦି ଆଗରେ ଉଠିଯାଉଛି ତାକୁ ଅଗ୍ର କୁହାଯାଏ, ଯଦି ମଝିରେ ଉଠିଯାଉଛି ଜିଭଟା ତାକୁ କେନ୍ଦ୍ରୀୟ କୁହାଯାଏ, ଯଦି ପଛରେ ଉଠିଯାଉଛି ତାକୁ ପଶ୍ଚାତ କୁହାଯାଏ, ଏବଂ କିମ୍ବା ଯଦି ଅଧା ଖୋଲା ଅଛି ମାନେ ଖୋଲା ଅଧିକ ଅଛି ତାକୁ ଅର୍ଦ୍ଧ ସମୃତ୍ତ କୁହାଯାଏ, ଆଉ ଯଦି ବନ୍ଦ ଅଳ୍ପ ଅଛି ତାକୁ ଅର୍ଦ୍ଧ ବିବୃତ୍ତ କୁହାଯାଏ। ଏଣୁ ଏମିତି ଚାରିଟା ସ୍କେଲରେ ଆମେ ଗୋଟେ ଜିଭାର ଉଚ୍ଚତାକୁ ବିଚାର କରୁ। ଠିକ ସେମିତି ଓଠର ଗୋଲାକୃତି ଏବଂ ଗୋଲାକୃତି ନହେବା ଏଇଟାକୁ ଆଖି ଆଗରେ ରଖିକି ଅର୍ଦ୍ଧ ଗୋଲା ମାନେ ଗୋଲାକୃତି କିମ୍ବା ଅଣ ଗୋଲାକୃତି ଭାବରେ କୁହାଯାଏ, ରାଉଣ୍ଡ ଆଉ କିମ୍ବା ଅନରାଉଣ୍ଡ ଅର୍ଥରେ ବ୍ୟବହାର କରାଯାଏ। ତେଣୁ ଗୋଟେ ସ୍ୱରଧ୍ୱନିକୁ ବର୍ଣ୍ଣନା କରିବା ପାଇଁ ଏଇ ତିନୋଟି ଗୁଣ ଦରକାର। ଆମେ ଓଡ଼ିଆ ବିଷୟରେ ଆଲୋଚନା କରିବା ଓଡ଼ିଶାର ଓଡ଼ିଆର କୋଉ ଧ୍ୱନି କେମିତି ହୁଏ, କିନ୍ତୁ ଏଇଟା ପ୍ରଥମେ ବୁଝିବା ଯେ ସ୍ୱରଧ୍ୱନି ଏମିତି ହେଲେ ପବନ ଆସିକି ଆମର ସ୍ୱରତନ୍ତ୍ରୀରୁ ପ୍ରଥମେ ନିୟନ୍ତ୍ରିତ ହୁଏ, ସଘୋଷ ହୁଏ, ତାପରେ ଜିଭା ନିକଟକୁ ଆସେ, ଜିଭାର ଆଗ ହେଇପାରେ ମଝି ହେଇପାରେ ପଛ ହେଇପାରେ ଉପରକୁ ଉଠେ, ତାପରେ ତାର ସେଇ ସ୍ଥାନଟି ଉଠିଲା ପରେ ତାପରେ ଓଠ ତାକୁ ନିୟନ୍ତ୍ରିତ କରେ ଏବଂ ଗୋଟେ ସ୍ୱରଧ୍ୱନି ଆମେ ଉଚ୍ଚାରଣ କରୁ। ଦେଖନ୍ତୁ କେତେ ଗୋଟେ କମ୍ପ୍ଲେକ୍ସ ପ୍ରସେସ, କେତେ ଗୋଟେ ଅଦ୍ଭୁତ ଜଟିଳ ପ୍ରକ୍ରିୟାରେ ଆମେ ଗୋଟେ ସ୍ୱରଧ୍ୱନି ଉଚ୍ଚାରଣ କରିବା ପାଇଁ ଏତେ କାମ କରୁ,
କିନ୍ତୁ ଆମର ଅଜାଣତରେ ଆମେ ଜାଣିପାରୁନାହୁଁ ଯେ ଆମେ ଅନବରତ କହିଲା ବେଳକୁ ଆମେ କେତେ ସ୍ୱରଧ୍ୱନି କହୁଛୁ, କେତେ ବ୍ୟଞ୍ଜନ ଧ୍ୱନି କହୁଛୁ ଠିକ ସେ। ଏବଂ କିଛି ଆଉ ଏଇଟା ହଉଛି ପ୍ରଧାନ ସ୍ୱର ଧ୍ୱନି ମାନଙ୍କ ପାଇଁ, କିନ୍ତୁ ଅପ୍ରଧାନ କିଛି ରହିଛି ସ୍ୱରଧ୍ୱନି, ଯେମିତି ଅନୁନାସିକତା କିମ୍ବା ମୂର୍ଦ୍ଧନ୍ୟ ସ୍ୱରଧ୍ୱନି ରହିଛି, ଅଘୋଷ ସ୍ୱରଧ୍ୱନି ବି କିଛି ରହିଛି, ଯୋଉ ସ୍ୱରଧ୍ୱନି କିନ୍ତୁ ଆମ ଭାଷାରେ ଅଘୋଷ ସ୍ୱରଧ୍ୱନି ନାହିଁ, ଅଲଗା ଭାଷା ମାନଙ୍କରେ ମାନେ ବୈଦେଶିକ ଭାଷା ମାନଙ୍କରେ ଅଛି, ଫ୍ରେଞ୍ଚରେ ଅଛି କିମ୍ବା ଆଫ୍ରିକାନ କିଛି ଭାଷାରେ ଅଛି, କିମ୍ବା କିଛି ଗୋଟେ ଦୃଢ଼ ସ୍ୱରଧ୍ୱନି ଅଛି, କିଛି ଶିଥିଳ ସ୍ୱରଧ୍ୱନି ଅଛି, କିଛି ମର୍ମର ଅଛି, ସେଇଟା ଏଇ ବହିରେ ବହୁତ ଭଲ ଭାବରେ ଆଲୋଚନା କରାଯାଇଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଆମ ଭାଷା ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ଭାଷାରେ ଏଇ ଯୋଉ ଉଚ୍ଚତା, ଓଠର ଅବସ୍ଥିତି ଏବଂ ସ୍ଥାନ, ଏଇ ଭିତ୍ତିରେ ହିଁ ଆମେ ଦେଖୁ ଯୋଉ ସ୍ୱରଧ୍ୱନିକୁ ଆମେ ବର୍ଣ୍ଣନା କରିବା। ଠିକ ସେମିତି ବ୍ୟଞ୍ଜନ ଧ୍ୱନି ପାଇଁ ଆମେ କେମିତି ବ୍ୟଞ୍ଜନ ଧ୍ୱନିକୁ ଆଲୋଚନା କରିବା, ସେଇଟା ଆମେ ଏବେ ଆଲୋଚନା କରିବା। ମୁଁ ମୂଳରୁ କହିଛି ଯେ ଗୋଟେ ବ୍ୟଞ୍ଜନ ଧ୍ୱନି ଯେତେବେଳେ ବି ଉଚ୍ଚାରିତ ହୁଏ, ଜଣେ ଲୋକ ସ୍ଥିର କରେ ଯେ ମୁଁ ଗୋଟେ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କରିବି, ତାର ଜାଣତରେ କିମ୍ବା ଅଜାଣତରେ, ସେ କ'ଣ କରେ ନା ପ୍ରଥମେ ତାହା ସଘୋଷ ହେବ କି ଅଘୋଷ ହେବ ସେ ତାର ଅଜାଣତରେ ଠିକ କରିଦିଏ। ଯଦି ସେଇଟା ମନେ କରନ୍ତୁ ଘ ହେଉଛି କିମ୍ବା ଝ ହେଉଛି କିମ୍ବା ମାନେ ବର୍ଗର, ଆମର ଯୋଉ ବିନ୍ୟାସ ବିଷୟରେ ଗୋଟେ ଆଲୋଚନା କରିବା କଥା, ଆମ ଓଡ଼ିଆ ଭାଷା ଯୋଉ ସଂସ୍କୃତର ବର୍ଣ୍ଣବିନ୍ୟାସକୁ ଗ୍ରହଣ କରିଛି, ସଂସ୍କୃତ ବର୍ଣ୍ଣବିନ୍ୟାସ ବହୁତ ଦୃଷ୍ଟିରୁ ବିଜ୍ଞାନ ସମ୍ମତ। ଏବଂ ଆମର ଯୋଉ ଥିଲେ ପାଣିନି, ପାଣିନି ତାକୁ ଯୋଉ ପଦ୍ଧତିବଦ୍ଧ ଭାବରେ ଅତି ସୁନ୍ଦର ଭାବରେ ସଜାଇଛନ୍ତି, ପ୍ରତି ଗୋଟେ ବର୍ଗ ଯୋଉ ଅଛି କ ରୁ ମ ପର୍ଯ୍ୟନ୍ତ, ଏ ବର୍ଗରେ ଗୋଟେ ଏଇଟା ଗୋଟେ ବର୍ଗ ହେଲା, ପାଞ୍ଚଟା ହେଲା କଚଟ ତପ, ଏବଂ ଆପଣ ଆଉ ପାଞ୍ଚଟା ହେଲା ଏଇ ତଳକୁ ତଳକୁ ଯଦି ଆମେ କହିବା କଚଟ ତପ ଗୋଟେ ହେଲା, ଆଉ ଗୋଟେ ହେଲା କ ରୁ ମ ପର୍ଯ୍ୟନ୍ତ, କଖ ଗଘ ମ ଚଛ ଝଛ ଞ, ଏମିତି ଏଇ ଯୋଉ ବର୍ଗଟା ହେଲା ପାଞ୍ଚ ପାଞ୍ଚର ଗୋଟେ ବର୍ଗଟା ହେଲା, ଏଇ ବର୍ଗରେ ଆମେ ଲକ୍ଷ୍ୟ କରିବା ଯେ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ଧ୍ୱନି ବା ବର୍ଣ୍ଣ ଆପଣ କହିପାରନ୍ତି, ବର୍ଣ୍ଣ ଏବଂ ଧ୍ୱନି ଯେତେବେଳେ ଲେଖା ହୁଏ ତାକୁ ଆମେ ବର୍ଣ୍ଣ କହୁ, ଏବଂ ଯେତେବେଳେ ତାହା ଉଚ୍ଚାରଣ ହୁଏ ତାକୁ ଧ୍ୱନି କହୁ। ଏବଂ ଏଇ ଯୋଉ ପ୍ରଥମ ବର୍ଣ୍ଣ କହନ୍ତୁ ବା ଧ୍ୱନି କହନ୍ତୁ, ଏଇ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ଏମାନେ ହେଉଛନ୍ତି ଅଘୋଷ ଧ୍ୱନି, ଏମାନେ କହିଲା ବେଳକୁ ସ୍ୱର ପେଟିକା ପୁରା ଖୋଲା ଥାଏ। ମୁଁ ଏଇଟା ପ୍ରଥମେ ପବନ ଯୋଉ ଫୁସ୍ଫୁସ୍ରୁ ଆସୁଛି ସେଇଠୁ ଆରମ୍ଭ କରୁଛି, ସ୍ୱର ପେଟିକା ପୁରା ଖୋଲା ଥାଏ, ଏବଂ ପୁରା ଖୋଲା ଖୋଲା ଥିଲା ବେଳେ ସ୍ୱର ପେଟିକା ଏଇ କ ଖ ଆମେ କହିପାରୁ, ସେମିତି ଚ ଛ ସ୍ୱର ପେଟିକା ପୁରା ଖୋଲା ଥାଏ, ଏମିତି ସ୍ୱର ପେଟିକା ପୁରା ଖୋଲା ଥାଏ କି ଆମେ ଅଘୋଷ ଧ୍ୱନି କହୁ। କିନ୍ତୁ ଯେତେବେଳେ ସଘୋଷ ଧ୍ୱନି ହେଉଛି ତାର ତୃତୀୟ ଏବଂ ଚତୁର୍ଥ, ଯଦି ଆମେ କ ବର୍ଗର ଦେଖିବା ତାହେଲେ ଗ ଏବଂ ଘ ଏମାନେ ହେଉଛନ୍ତି ସଘୋଷ ଧ୍ୱନି। ଠିକ ସେମିତି ପ୍ରତି ଏଇ ଯୋଉ ବର୍ଗ ରହିଛି ବର୍ଗର ତୃତୀୟ ଏବଂ ଚତୁର୍ଥ ଧ୍ୱନି ହେଉଛି ସଘୋଷ ଧ୍ୱନି, ଏବଂ ପଞ୍ଚମ ଧ୍ୱନିଟି ହେଉଛି ଅନୁନାସିକ ଧ୍ୱନି। ଏମିତି ଗୋଟେ ବିନ୍ୟାସ କରି କରାହେଇଛି, ଏବଂ ଏଇ ବିନ୍ୟାସର ଆଉ ଗୋଟେ ସ୍ତର ରହିଛି ଯେ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ, ବର୍ଗର ଯୋଉ କ ବର୍ଗ ଟିର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ଏବଂ କଣ୍ଠରେ ହିଁ କ ବର୍ଗ ଉଚ୍ଚାରଣ ହୁଏ। ମାନେ ଆପଣ ଯଦି ଦେଖିବେ ଆପଣ ଯଦି ଲିଙ୍ଗୁଇଷ୍ଟିକ୍ସ ର ଯେକୌଣସି ବହି ଦେଖିବେ ସେଇଟା ସବୁବେଳେ ଚରୁ ସରି ପ ରୁ ଆରମ୍ଭ ହେଇଥାଏ, ପଫ ବଭ ମ, ଆମର ଯୋଉ ବହିରେ ବି ଲେଖା ହେଇଛି ପଫ ବଭ ମ, କାହିଁକି ନା ଆମେ ଯୋଉ ଦେଖୁଥିବା ସେମାନେ ବର୍ଣ୍ଣନା କରନ୍ତି, ସେମାନେ ବାହାରୁ ଭିତର ମାନେ ପାଶ୍ଚାତ୍ୟ ଯୋଉ ବର୍ଣ୍ଣନା ବିନ୍ୟାସରେ ଆମେ ବାହାରୁ ଭିତରକୁ ଆମେ ବର୍ଣ୍ଣନା କରୁ, କିନ୍ତୁ ଆମର ଭାରତୀୟ ବର୍ଣ୍ଣନା ବିନ୍ୟାସରେ ଆମେ କରୁଛୁ ଯେ ଭିତରୁ ତଳ ଭିତରୁ ବାହାରକୁ, ପ୍ରଥମେ କ ଉଚ୍ଚାରିତ ହେବାର କଥା ପ୍ରୟାସ ଅଟେ, କାହିଁକିନା ସେଟା କଣ୍ଠ ହଉଛି ପ୍ରଥମେ ପବନ ଆସିକି ପ୍ରଥମେ ନିୟନ୍ତ୍ରଣ, ଯେତେବେଳେ ଯଦି ସ୍ୱର ପେଟିକା ଡେଇଁଲା ପରେ ପ୍ରଥମେ କଣ୍ଠରେ ନିୟନ୍ତ୍ରିତ ହୁଏ କ ଉଚ୍ଚାରଣ ବେଳେ, ମାନେ କ ବର୍ଗ ଉଚ୍ଚାରଣ ବେଳେ, ଏଣୁ କଣ୍ଠ ସେମିତି ସେଇଟା ଓଲଟା ଉଚ୍ଚାରଣ ହେଇଛି। ଏଣୁ ଆମେ ଦେଖୁ ଯେ ଭାରତୀୟ ପଦ୍ଧତିରେ ଅଲଗା ପ୍ରକାର ଟିକେ ବର୍ଣ୍ଣନା ଥାଏ, ଏବଂ ପାଶ୍ଚାତ୍ୟ ପଦ୍ଧତିରେ ଟିକେ ଅଲଗା ପ୍ରକାର ବର୍ଣ୍ଣନା ଥାଏ। ଏବେ ଆମେ ଦେଖିବା
ଯେ ଯୋଉ ପ୍ରୟାସ ସବୁ ପ୍ରୟାସ ହଉଛି ଆମେ ଯୋଉ ଅଘୋଷ ସଘୋଷ ପରେ ଆମେ ଦେଖୁ ଯେ କ ଖ କେମିତି କ ଏବଂ ଖ କେମିତି ଉଚ୍ଚାରିତ ହୁଏ। କ ଯଦି ଉଚ୍ଚାରଣ ଜଣେ ଲୋକ କରୁଛି ତାହେଲେ ସେ ଭିତରୁ ହିଁ ପବନ ଅଳ୍ପ କରିଥାଏ, ତାକୁ ସେଥିପାଇଁ ଅଳ୍ପ ପ୍ରାଣ ବୋଲି କହନ୍ତି। ଖ କହିବା ପାଇଁ ହେଲେ ପବନ ଅଧିକ କରି ବ୍ୟବହାର କରିଥାଏ, ତେଣୁ ତାକୁ ମହାପ୍ରାଣ କହନ୍ତି। ଏଣୁ ପ୍ରାଣ ଶବ୍ଦର ଅର୍ଥ ହଉଛି ପବନ। ଯେତେବେଳେ ଅଧିକ ପବନ ଦେଇକି ଗୋଟେ ଶବ୍ଦ ଉଚ୍ଚାରିତ ହୁଏ ତାକୁ ଆମେ କହୁ ମହାପ୍ରାଣ, ଯେତେବେଳେ ଅଳ୍ପ ପବନ ଦେଇକି ଉଚ୍ଚାରିତ ହୁଏ ଅଳ୍ପ ପ୍ରାଣ। କୌଣସି ଏକ ବର୍ଗର ପ୍ରଥମ ଏବଂ ତୃତୀୟ ଏଇ ସ୍ୱନ ବା ଏଇ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ, ଦ୍ୱିତୀୟ ଏବଂ ଚତୁର୍ଥ ହେଉଛି ମହାପ୍ରାଣ, ଏବଂ ଆମର ଯେଉଁ ପଞ୍ଚମ ବର୍ଣ୍ଣ ହେଉଛି ଅନୁନାସିକ। ଏଣୁ ଆମେ ଦେଖୁ ଯେ ପ୍ରଥମେ ଯେଉଁ କରୁ ଘ ପର୍ଯ୍ୟନ୍ତ ଏଇଟା ଆମେ ବୁଝିଗଲେ। କରୁ ଘ ପର୍ଯ୍ୟନ୍ତ କ'ଣ ନା ପ୍ରଥମଟା ହେଉଛି ଯଦି ଆମେ କ ବର୍ଣ୍ଣକୁ ବର୍ଣ୍ଣନା କରିବା ପାଇଁ ଜଣେ ଲୋକ କହେ କ ବର୍ଣ୍ଣକୁ ଆପଣ ବର୍ଣ୍ଣନା କରନ୍ତୁ, ତାହେଲେ ଆମେ କହିବା ଏହାର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ଏହା ହେଉଛି ଏକ ଅଳ୍ପ ପ୍ରାଣ ବର୍ଣ୍ଣ ଏବଂ ଏହା ହେଉଛି ଅଘୋଷ ଧ୍ୱନି ବା ବର୍ଣ୍ଣ। ଅଳ୍ପ ପ୍ରାଣ, ଅଘୋଷ ଏବଂ କଣ୍ଠ, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏହା କଣ୍ଠ, ଏହା ପବନ ଦୃଷ୍ଟିରୁ ଏହା ହେଉଛି ଅଳ୍ପ ପ୍ରାଣ, ଏବଂ ଘୋଷତା ଦୃଷ୍ଟିରୁ ବା ରିଜୋନେନ୍ସ ଦୃଷ୍ଟିରୁ ଏଇଟା ହେଉଛି ସଘୋଷ। ଏତିକି ଗୋଟେ କର ବର୍ଣ୍ଣନା। ଏମିତି ପ୍ରତି ଅକ୍ଷରର ଏଠି ଆମେ ଜାଣିଗଲେ ତାର ସ୍ଥାନ କ'ଣ। ଯେମିତି ଗୋଟେ ମଣିଷକୁ ଆମେ ଚିହ୍ନିବା ପାଇଁ ହେଲେ କୋଉ ଜାଗାର, କୋଉ ବଂଶର ଏବଂ କୋଉ ସମୟର ଆମେ ଯେମିତି ଚିହ୍ନୁ, କିମ୍ବା କୋଉ ଦେଶର ଏବେ ଯେମିତି ଆମର ଗୋଟେ ପରିଚୟ, ନେସନାଲିଟି ଗୋଟେ ପରିଚୟ, ସେମିତି ଗୋଟେ ଧ୍ୱନିର ଗୋଟେ ବା ଗୋଟେ ବର୍ଣ୍ଣର ଗୋଟେ ପରିଚୟ ଅଛି। ସେ ପରିଚୟ ହେଉଛି ତାର ଉଚ୍ଚାରଣ ସ୍ଥାନ, ତାର ଉଚ୍ଚାରଣ ପ୍ରକ୍ରିୟା ଏବଂ ତାର ସେଥିରେ ବ୍ୟବହାର ହେଉଥିବା ପବନର ପରିମାଣ। ଏ ଦୃଷ୍ଟିରୁ ଆମେ ଗୋଟେ ଧ୍ୱନିକୁ ଚିହ୍ନି ପାରିବା। ଏବଂ ଆପଣଙ୍କର ଗୋଟେ ଚାର୍ଟ ଅଛି ଦେଖିଥିବେ 35 ପୃଷ୍ଠାରେ, ସେ ଚାର୍ଟରେ ଏଇ କଥା ବହୁତ ସୁନ୍ଦର ଭାବରେ ବୁଝେଇ ଦିଆହେଇଛି। ଏବଂ ଯୋଉ ଉଚ୍ଚାରଣର ଯୋଉ ଗୋଟେ କଥା ଆମେ ଆଲୋଚନା ବିଶେଷ ହେଇନାହିଁ ଏଠି, ସେ ବିଷୟରେ ମୁଁ ଟିକେ କହୁଛି ଯେ ପ୍ରକୃତରେ ଏଇ ଯୋଉ ସ୍ଥାନ ଏଇଟା ଛଡା ଆଉ ଗୋଟେ କଥା ରହିଛି, ସେଇଟା ହେଉଛି ଯୋଉ ଜିହ୍ୱାର କେମିତି ସେ ଧ୍ୱନିଟା ତିଆରି କରେ। ଯେତେବେଳେ ବ୍ୟଞ୍ଜନ ଆମେ ଦେଖିଲେ ଯେ ସ୍ୱର ବର୍ଣ୍ଣରେ ଜିହ୍ୱା କେବଳ ତାର ଉଚ୍ଚତା ତିଆରି କରେ, କିମ୍ବା ଜିହ୍ୱାର ଆମେ ଦେଖୁ ଯେ ସେ ଜିହ୍ୱା ଉପରକୁ ନେଇକି କେବଳ ନିୟନ୍ତ୍ରିତ କରେ ପବନକୁ, ଜିହ୍ୱାର ପ୍ରଯତ୍ନ ଥାଏ ନାହିଁ, କୌଣସି ଚେଷ୍ଟା କରେ ନାହିଁ ଜିହ୍ୱା, କେବଳ ଉପରକୁ ଉଠେଇ ଦେଇକି କରେ, ନିୟନ୍ତ୍ରଣ ହିଁ କରେ ପବନକୁ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣରେ ଜିହ୍ୱାର ଗୋଟେ ପ୍ରୟତ୍ନ ବି ଥାଏ, ଗୋଟେ ଚେଷ୍ଟା ବି ଥାଏ। କେମିତି ଚେଷ୍ଟା ଥାଏ ନା ସେଇଟା ଫ୍ରିକେଟିଭ୍ ହେଇପାରେ ବା ସଂଘର୍ଷୀ ହେଇପାରେ, କିମ୍ବା ସ୍ପର୍ଶ ହେଇପାରେ, କିମ୍ବା ନାସିକୀୟ ହେଇପାରେ, କିମ୍ବା ପାର୍ଶ୍ୱିକ ହେଇପାରେ, କିମ୍ବା ଲୋଡ଼ିତ ହେଇପାରେ, କିମ୍ବା ତାଡ଼ିତ ହେଇପାରେ ଏମିତି, କିମ୍ବା କାକଲ୍ୟ ହେଇପାରେ। ଏଇ ଯୋଉ ଏଇସବୁ ଭିନ୍ନ ଭିନ୍ନ ପ୍ରୟାସ, ଭିନ୍ନ ଭିନ୍ନ ପ୍ରୟତ୍ନ, ଚେଷ୍ଟା, ଜିହ୍ୱା କୋଉ ସ୍ଥାନକୁ ଯାଇକି କେମିତି ଭାବରେ ପବନକୁ ନିୟନ୍ତ୍ରଣ କରୁଛି, ଏଇ ଯୋଉ ନିୟନ୍ତ୍ରଣର ଯୋଉ ଅଛି ଭିନ୍ନ ଭିନ୍ନ ଏଇଟା ଆମେ ସବୁଠାରୁ ଆମ ଭାଷାରେ ଏବଂ ସଂସ୍କୃତରେ ବି ଆମେ ସବୁଠାରୁ ଅଧିକ ବ୍ୟବହାର କରୁ ସ୍ପର୍ଶ। ଏବଂ ଏଇ ସ୍ପର୍ଶ ହେଉଛି ପ ଫ ବ ଭ ତ ଥ ଦ ଧ ଟ ଠ ଡ ଢ କ ଖ ଗ ଘ, ଏଇ ଯୋଉ 20 ଅକ୍ଷର, ଏଇ 20 ଅକ୍ଷର ହେଉଛି ଆମେ ସେତେବେଳେ ଆମ ଜିଭ ଭିନ୍ନ ଭିନ୍ନ ସ୍ଥାନ, କୋଉ ସ୍ଥାନ ନା ଆମେ ଯଦି ପ ଫ କହୁଛୁ ତାହେଲେ ଆମର ଜିଭ ପାଖରେ, ଆମ ଜିଭ ଓଠ ପାଖକୁ ଆସୁଛି, ଯଦି ତ ଥ କହୁଛୁ ଦାନ୍ତ ପାଖକୁ ଆସୁଛି, ଟ ଠ କହୁଛୁ ଟିକେ ଦାନ୍ତର ଯୋଉ ଅଛି ବଶ୍ୟ ବଶ୍ୟ ପାଖକୁ ଆସୁଛି, ତାପରେ ଯଦି କ ଖ କହୁଛୁ ତାହେଲେ କଣ୍ଠ ପାଖକୁ ଆସୁଛି, ଏବଂ ସେଇ ସ୍ଥାନରେ ସେ ଅଳ୍ପ ଛୁଇଁ ଦଉଛି କିମ୍ବା ଟିକେ ଘଷି ହେଇଯାଉଛି। ଏଣୁ ଏ ଘଷି ହେଲେ ଟିକେ ଅଲଗା ସାଉଣ୍ଡ ହୁଏ, କେବଳ ଛୁଇଁ ଦେଲେ ଅଲଗା ସାଉଣ୍ଡ ହୁଏ, ଏଣୁ ତାକୁ ସ୍ପର୍ଶ କହନ୍ତି। ଆଉ ଗୋଟେ ସ୍ପର୍ଶ ସଂଘର୍ଷୀ ବି ଅଛି, କିଛି ଲୋକ ଚ ଛକୁ ସେଥିପାଇଁ ସ୍ପର୍ଶ ସଂଘର୍ଷୀ ବି କହନ୍ତି, ଜ ଝକୁ ସ୍ପର୍ଶ ସଂଘର୍ଷୀ ବି କହନ୍ତି, କିଛି ଲୋକ କହନ୍ତି ନାହିଁ କି ଏଇଟା କେବଳ ସ୍ପର୍ଶ, ଏଇଟା ପ୍ରତି ବ୍ୟକ୍ତିର ଉଚ୍ଚାରଣ ଅନୁସାରେ ସେଇଟା ପ୍ରକୃତିରେ ସ୍ପର୍ଶ ସଂଘର୍ଷୀ ହେବ କି କେବଳ ସଂଘର୍ଷୀ ହେବ
निर्धारित हुए। च छ किसी लोक जो च बोली कहती स्पर्श मैंने च बोली कहती हूँ स्पर्श संघर्षी च कहीकि जो जीवटे पुणी घसी हुए टी आप देखिथे कि लोक श बोली कहते कि लोक स बोली कहती किसी लोक श्य बोली कहती गोटे जफड़ा लगे कि प्रति लोकंर उच्चारण से एणु आम कह कि च छ को किसी लोक स्पर्श संघर्षी भी कहते किसी जीव से घसी हुए बोली कहते किसी लोक कहते ना घसी हुए नहीं केवल छुई दिए तेणु स्वर्श संघर्षी भी किसी लोक कहते कि आपंकर बही स्वर्श संघर्षी लिखाई कि बही लिखाई केवल स्वर्श बोलिए यहाँ बहुत बड़ कथ नुह ये केवल व्यक्तिगत उच्चारण और आम स्टाणार्डाइज जेहतु है कि उच्चारण होगा कथा स्थिर है भूल बुझाणा बेले बेले हूँ आमर सब जो स रही सबू स हूँ संघर्षी आपे उदाहरण दौली स कहला बेलू को जीभ टिके घसी हुए संघर्ष हुए केवल छुई जाए ना स देखिए जीभटा टे घसी हूँ कि कहला बेल को जीभ केवल घसी हुए ना जीभ भितर जीभर अग्रभाग गोटे थ्रिल हूँ गोटे कंपन हूँ गोटे अनुरणन हूँ यहाँ रड को एणु लोलित कहते किसी लोक ताड़ित भी कहते रड ल एणु बेले बेले यदि परस्पर विनिमय भी हमें जो आपण मैंने शुणी थे सब जानते हैं नड़िया लड़िया जो पूरी अंचल कहती ये ताड़ित एवं मानने लोड़ित शब्द मानक भूल बुझाणार कारण रही है कि ल कहला बेलू देखिए जीभर गोटे पट दे पवन पशि पलै आ जीवन जीभ चाहूँगी पवन को किसी समय रखापी ल कि ल कहला बेलू टे समय रोच जीभ अटकी जाऊँगी तार गोटे पवन बाद देखिए एणु ताक पार्श्विक बोली कहती आपण मैंने समस्ते जानते म न अण एवं णीय ए समस्ते नासिक्य ध्वनि मैंने उच्चारण कला बेलू सब नाक जाती समस्ते हूँ अल्प प्राण बहुत पवन आसे ना अल्प प्राण नासिक्य ध्वनि सब यहाँ है ओडिया ध्वनि इतार गोटे मोटामोटी व्यवस्था किंतु यही ध्वनि व्यवस्था आहरी अनेक किसी कथा रही से कथा गुड़िक जे आमे प्रकृति ये ध्वनि मान को ओडिया केतेटा ध्वनि आम थरी गोटे प्रयास आमर गोटे सिलाबुल केतोटी उपादान केतोटी स्वन रहा गोटे बहुत वितर्कित प्रश्न एवं ए विषय जने रंजन कुमार दास बोली जने अछंती एबे से हिंदी इंस्टीट्यूट डायरेक्टर अछंती भुवनेश्वर से किसी काम करछंती गगनेन्द्र दास जो गगनेन्द्रनाथ दास तत्वावधान से स्थिर कर लोक मैंने ओडिया भाषा जहाँ को भाषा बोली हिं कह संस्कृत नुहे ओडिया भाषा बोली कहर बहुत सुंदर ध्वनि व्यवस्था थी से युक्ताक्षर प्रायतः उच्चारण करून आप सारला महाभारत तो देखिए किंबा आपड़ी मान देखिए एबे जो ओडिशार भिन्न भिन्न अंचल बालेश्वर अंचल देखिए किंबा संबलपुर अंचल देखिए कि गंजाम अंचल देखिए बहुत कम लोक युक्ताक्षर व्यवहार करती बहुत लोक युक्ताक्षर को अनुनासिक्य माध्यम चल बहुत लोक मान मुनि कि शुद्ध जो किसी लोक अच्छा जो मैंने संस्कृतायित मान पांडित्यपूर्ण ओडिया कहती से मैंने ही प्रकृति शुद्ध उच्चारण करती शुद्ध उच्चारण शुद्धता भी किए निर्धारण कर बहुत बड़ कथा कि आमर जो लेखन पद्धति आसला लेखन पद्धति आम शुद्धता को अवलंबन कले एणु संस्कृत व्याकरण आदर्श से 1950 जाए ओडिया भाषा नियंत्रित है नियंत्रित होगा फल 1950 जाए संस्कृत व्याकरण अनेक नियम को ही आम मानी एणु आम मन करूँ आप गोटे भी ओडिया शब्द पाइबे ना देशज शब्द पाइबे ना जो कि स्कंध पी शब्द अच्छे कितु स्कंध आम व्यवहार करूचे स्कंधरे आप देखिए दीटा कनसोनेंट बा दीटा व्यंजन बर्ण सब गोटे शब्दर आरंभ में रोचे किंतु ओडिया कौन से एमती दीटा व्यंजन बर्ण आगे रहे ना एणु सिलाबुल गठन बा अक्षर विन्यास दृष्टि यहाँ गोटे वितर्कित विषय जे ओडिया रो संस्कृतायित शब्द मानक जो विचार को ना तो गोटे अलग प्रकार व्याकरण हम जी केवल देशज शब्द मानक नहीं हाँ गोटे अलग व्याकरण हम कि आम संस्कृतायित शैली को नहींचे एणु आम देखुचे कहचे
ଓଡ଼ିଆରେ ମାନେ ପ୍ରଥମେ ଦିଟା ବ୍ୟଞ୍ଜନ ବର୍ଣ୍ଣ, ତାପରେ ଗୋଟେ ସ୍ୱର ବର୍ଣ୍ଣ, ତାପରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିପାରେ ରହି ନପାରେ। ମନେ କରନ୍ତୁ ଯଦି ଗୋଟେ ଆମେ ଶବ୍ଦ ନେବା ସ୍କନ୍ଦ, ତାହେଲେ ଆମର ଯୋଉ ସ୍କନ୍ଦରେ ଦେଖୁଣୁ ଯେ ସ୍କନ୍ଦରେ ଦୁଇଟା ଅଛି ସିଲାବଲ। ସେ ସିଲାବଲ ଦୁଇଟା କ'ଣ ନା, ଗୋଟେ ହଉଛି ସ୍କ ଆଉ ଗୋଟେ ନ୍ଦ। କିନ୍ତୁ ଆମେ ଉଚ୍ଚାରଣ କଲାବେଳକୁ ସ୍କର ତଳ ଯୋଉ ଅଟାକୁ ଧରି ଆସି ଅନ୍ଧ କରୁଛୁ, ଉଚ୍ଚାରଣ ବେଳେ ବେଳେ କରୁଛୁ, ସ୍କନ୍ ନ୍ଦ ଏମିତି ଆମେ ଉଚ୍ଚାରଣ କରୁଛୁ। ଆମର ଉଚ୍ଚାରଣ ପଦ୍ଧତି ସ୍କନ୍ଧ ହେବ ନା ସ୍କନ୍ଦ ହେବ, ଏଇଟା ପ୍ରକୃତିରେ ଆମର ପ୍ରକୃତିରେ ଅସୁବିଧା ରହିଛି ଓଡ଼ିଆରେ। ଏଣୁ ଏ ବିଷୟରେ ଅଧିକ ଚର୍ଚ୍ଚା ହେବା ଆବଶ୍ୟକ ରହିଛି। ସମଗ୍ର ଓଡ଼ିଶାର ସବୁ ଅଞ୍ଚଳର ମାନେ ଷ୍ଟାଣ୍ଡାର୍ଡ ଉଚ୍ଚାରଣ ପଦ୍ଧତି ଏବଂ ଯୋଉ ପୁରା ବୋଲି କହନ୍ତି ମାନେ କେନ୍ଦ୍ରକୁ ମାନେ ଗୋଟେ ସିଲାବଲର କୋଉ ଅଂଶ ପର୍ଯ୍ୟନ୍ତ ଗୋଟେ ପ୍ରୟାସରେ ହେବ, ମନେ କରନ୍ତୁ ଗୋଟେ ବଡ ଚର୍ଚ୍ଚାର ବିଷୟ ମାନେ ଯଦି ପଶ୍ଚିମ ଓଡ଼ିଶାର ପିଲା କିଛି ଥିବେ ଆପଣ ନିଶ୍ଚୟ ଜାଣିଥିବେ, ମଧ୍ୟ ଓଡ଼ିଶାରେ ବଲଦ ବୋଲି କହନ୍ତି, ପଶ୍ଚିମ ଓଡ଼ିଶାରେ ବଲଦ ବୋଲି କହନ୍ତି ଏବଂ ପୂର୍ବ ଓଡ଼ିଶାରେ ବଳଦ ବୋଲି କହନ୍ତି। ଏଇଟା ଗୋଟେ ଅର ଏପଟ ସେପଟରୁ ଏସବୁ ଗଣ୍ଡଗୋଳ ହେଇଛି। ସେ ଅଟା ହଉଛି ବଳଦ, ଏଠି ତିନୋଟି ସିଲାବଲ, ବ ଗୋଟେ ସିଲାବଲ, ଲ ଗୋଟେ ସିଲାବଲ, ଦ ଗୋଟେ ସିଲାବଲ। ବଲଦ ଯୋଉମାନେ କହନ୍ତି ମଧ୍ୟ ଓଡ଼ିଶାରେ ସମ୍ବଲପୁର ସୋନପୁରରୁ ଆରମ୍ଭ କରି ବହୁତ ପର୍ଯ୍ୟନ୍ତ ନୟାଗଡ଼ର କିଛି ଅଞ୍ଚଳ ପର୍ଯ୍ୟନ୍ତ ଯୋଉ ଦଶପଲ୍ଲା ଅଞ୍ଚଳ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଯୋଉମାନେ ବଲଦ କହନ୍ତି ସେମାନେ ବଲ ଦ ଆଉ ଗୋଟେ ସିଲାବଲ ସେମାନେ କମ୍ କରିଦିଅନ୍ତି, ମାନେ ଗୋଟେ ଅ କମ୍ କରିଦିଅନ୍ତି, ଗୋଟେ ସିଲାବଲ ବି କମ୍ ହେଇଯାଏ। ଆଉ ପଶ୍ଚିମ ଓଡ଼ିଶା ସୋନପୁର ଏ ସମ୍ବଲପୁର ବଲାଙ୍ଗୀର ଭବାନୀପାଟଣା ଅଞ୍ଚଳକୁ ବଲଦ ବୋଲି କହନ୍ତି, ବଲ ଅଦ ବଲ ବଲଦ ଏମିତି କହିକି ସେମାନେ ଗୋଟେ ସିଲାବଲ ଶେଷ ସିଲାବଲଟାକୁ ଡ୍ରପ୍ କରିଦିଅନ୍ତି। ଏଣୁ ବ ଲଦ ଦୁଇଟା ସିଲାବଲ ଏଇଟା ବି। ଏଣୁ ଏଇ ଯୋଉ ସିଲାବଲର ଗଠନ ବା ଅକ୍ଷରର ବିନ୍ୟାସ ଉପରେ ଗୋଟେ ଭାଷା ବହୁ ଭାବରେ ନିୟନ୍ତ୍ରିତ ହୁଏ। ଏଇଟା ଉଦାହରଣ ଦେବା ପାଇଁ ମୁଁ ଏଇ କଥାଟା କହିଲି, ମୋର କିଛି ମାନେ ଏମିତି ଉଦ୍ଦେଶ୍ୟ ନଥିଲା ଯେ ଭାଷିକ ବିବିଧତା ଦେଖେଇବା, କିନ୍ତୁ ଆମେ ସିଲାବଲର ଗଠନ ଏବଂ ତାର ଯୋଉ ଷ୍ଟାଣ୍ଡାର୍ଡାଇଜେସନ ଯଦି ଆମେ କରିବା ନାହିଁ, ଗୋଟେ ଭାଷା କେମିତି ବଦଳି ବଦଳି ଯାଏ ଏବଂ ଭିନ୍ନ ଭିନ୍ନ ଅଞ୍ଚଳରେ କେମିତି ସିଲାବଲର ଗଠନ ନେଇକି ଭିନ୍ନ ଭିନ୍ନ ହୁଏ, ଏଇଟା ଆମେ ଏଥିରୁ ବିଚାର କରିପାରିବା। ଅନ୍ୟ କଥାଟି ହେଉଛି ଯୋଉ ସେଇଟା ହେଲା ଯୋଉ ଶବ୍ଦ ମାନଙ୍କର ଉଚ୍ଚାରଣରେ ଅପର ଶବ୍ଦ ଗୁଡିକ ମାନେ ପାଖ ସିଲାବଲ ଗୁଡିକ କେମିତି ପ୍ରଭାବିତ କରନ୍ତି, ସେଇଟା ଆମେ ଆସନ୍ତା କ୍ଲାସରେ ମାନେ ଆସନ୍ତାକାଲି ଯୋଉ ଧ୍ୱନି ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ସେଠି ବିଶେଷ ଭାବରେ କରିବା ଯୋଉଠି ସଘୋଷୀକରଣ ଅଘୋଷୀକରଣ ସ୍ୱର ସଙ୍ଗତି ଅପିନିହିତି ବିପର୍ଯ୍ୟାସ ଏସବୁ କଥା ଆସିବ। କେମିତି ଆମେ ଉଚ୍ଚାରଣ କଲାବେଳକୁ ମାନେ ପଙ୍କକୁ କଁପ ବୋଲି କହନ୍ତି କିଛି ଅଞ୍ଚଳ ଲୋକ, କଁପ କହିଲେ ପଙ୍କ କଟା ଆଗକୁ ପଳେଇ ଆସୁଛି, ପଟା ପଛକୁ ପଳେଇ ଯାଉଛି, କିମ୍ବା ମାନେ କରନ୍ତୁ ବେଗି ଶବ୍ଦକୁ ବେଗି ବୋଲି କିଛି ଲୋକ କହନ୍ତି। ଏଇଟା କେମିତି ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଯୋଉ ଶବ୍ଦର ପରିବର୍ତ୍ତନ ହୁଏ, ଆମେ କେଉଁଟାକୁ ଷ୍ଟାଣ୍ଡାର୍ଡ କିମ୍ବା କେଉଁଟାକୁ ଠିକ୍ କହିବାନି, କିନ୍ତୁ ମଣିଷ କେମିତି ଉଚ୍ଚାରଣ କଲାବେଳକୁ ମୁଁ ଯୋଉ କହୁଥିଲି ଆପଣଙ୍କ ମୂଳରୁ ଯେ ଧ୍ୱନି ଉତ୍ପାଦନ କରିବା, ମଣିଷ ଗୋଟେ ଦିଶୁଛି ଏମିତି ଗୋଟେ ସାଧାରଣ ଆମେ କଥାବାର୍ତ୍ତା, ମୁଁ ଯୋଉ କହୁଛି କି ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବହୁତ ଲାଗୁଛି ବହୁତ ସାଧାରଣ କଥା, କିନ୍ତୁ କେତେ ଗୋଟେ ଜଟିଳ ପ୍ରକ୍ରିୟା ଦେଇ ଆମେ ଗୋଟେ ଶବ୍ଦ କରୁଛେ। ଯଦି ଟିକେ କୋଉ ସ୍ଥାନ ଏପଟ ସେପଟ ହେଇଗଲା, ଜିଭ ଯଦି ଟିକେ ଏପଟ ସେପଟ ହେଇଗଲା, ତାପରେ ଆପଣ ଯଦି କାର କହୁଥିଲେ ସେଟା ଖାର ହେଇଯିବ, ଯଦି ପବନ ଆପଣ ଟିକେ ଅଧିକ ବ୍ୟବହାର କରିଦେଲେ କାର କହିବା ଜାଗାରେ ଖାର ହେଇଯିବ, ଏଣୁ ଘର କହିଲା ବେଳକୁ ଗର ହେଇଯିବ। ଏବଂ ଆମର ଯୋଉ ଭିନ୍ନ ଭିନ୍ନ ଭାଷା ସବୁ ରହିଛି, ଭିନ୍ନ ଭିନ୍ନ ଆଞ୍ଚଳିକ ଭାଷା ସବୁ ରହିଛି, ପ୍ରାଚୀନ ଯୋଉ ଭାଷା ସବୁ ଆଦିବାସୀ ଭାଷା ସବୁ ରହିଛି, ଦ୍ରାବିଡ଼ିଆନ ଭାଷା ରହିଛି, ଅଷ୍ଟ୍ରିକ ଭାଷା ରହିଛି, ସେ ଭାଷା ମାନଙ୍କର ଯୋଉ ପ୍ରଭାବ ବି ଆମ ଉପରେ ରହିଛି, ଯାହା ଫଳରେ ଆମେ ବହୁତ ଗୁଡ଼ାଏ ଧ୍ୱନି ପରିବର୍ତ୍ତନ କରୁ। ଏବଂ ଓଡ଼ିଆ ଭାଷାର ସେଇଟା ହିଁ ସ୍ୱତନ୍ତ୍ରତା, ଆମେ ସେଇଟା ଦେଖିବାର କଥା ଯେ ସେଇଟା ହେଉଛି ଆମର ସ୍ୱତନ୍ତ୍ରତା, ଏବଂ ସେହି ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଆମେ ଧ୍ୱନି ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ଏବଂ ଆଉ ଗୋଟେ କଥା ଯୋଉଟା ଯେ ଏଇଟା କୌଣସିଟା ଗୋଟେ ଭୁଲ କିମ୍ବା କୌଣସିଟା ଭୁଲ, ଧ୍ୱନି ବିଜ୍ଞାନରେ ଧ୍ୱନି ଉତ୍ପାଦନରେ
କୌଣସିଟା ଭୁଲ କିମ୍ବା କୌଣସିଟା ଠିକ ବୋଲି କେହି କେବେ କହନ୍ତିନି। ଜଣେ ଠିକ ଯେ ଭାଷାତତ୍ତ୍ୱବିତ୍ ସେ କୌଣସି ଶବ୍ଦକୁ ମଣିଷ ଯଦି ପରସ୍ପର ଅର୍ଥ ବୁଝିପାରୁଛନ୍ତି ସେଇଟାକୁ ଠିକ ଭୁଲ ବୋଲି କହନ୍ତି। କିନ୍ତୁ ଯେତେବେଳେ ଆମେ ସାହିତ୍ୟ ସୃଷ୍ଟି କରୁ, ଯେତେବେଳେ ଆମେ ଲେଖୁ, ଲେଖନ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଧ୍ୱନି ନୁହେଁ, ଯେତେବେଳେ ବର୍ଣ୍ଣ କଥା ଆସେ ସେତେବେଳେ ବହୁତ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆସେ। ସେଇଟା ହଉଛି ଯେ ଆମେ ଶୁଦ୍ଧ କ'ଣ ଅଶୁଦ୍ଧ କ'ଣ, ଯଦି ଯିଏ ଯେମିତି ସମସ୍ତେ ନିଜ ନିଜ ଭାବରେ କହିବେ ତାହେଲେ ବୁଝାମଣାର ଅସୁବିଧା ହେବ କି, ଏଇସବୁ କଥା ସେତେବେଳେ ଆସେ। ଆମେ ଆଲୋଚନା ଯଦି କରିବା କରିବା, ନତୁବା ମୁଁ ଆର ବିଷୟରେ ଆଉ ଅଲଗା ଟପିକ ବିଷୟରେ କହିବେ। ଯଦି ଏଥିରେ କିଛି ସନ୍ଦେହ ଅଛି କିମ୍ବା ଯଦି କିଛି ଆମେ ଯଦି ଚାହିଁବା ଆଲୋଚନା କରିପାରିବା। ହଁ ଧନ୍ୟବାଦ ସାର। ହ୍ୟାଲୋ, ଶୁଣାଯାଉଛି ସାର? ହ୍ୟାଲୋ ହ୍ୟାଲୋ, ହଁ ସାର ଶୁଣାଯାଉଛି। ହ୍ୟାଲୋ ଡକ୍ଟର ରଥ ସାର, ଶୁଣାଯାଉଛି? ହ୍ୟାଲୋ ସାର, ହ୍ୟାଲୋ ସାର ଶୁଣାଯାଉଛି? ସାର ଶୁଣାଯାଉଛି? ହ୍ୟାଲୋ ସାର ଶୁଣାଯାଉଛି? ସାର ଆପଣଙ୍କର ମାଇକ୍କୁ ଟିକେ ଏଇଟା କରନ୍ତୁ ସାର, ଶୁଣାଯାଉ? ହ୍ୟାଲୋ ଡକ୍ଟର ରଥ ସାର, ଶୁଣାଯାଉଛି? ସାର ଆପଣଙ୍କ ଏପଟୁ ଶୁଣା, ଆପଣଙ୍କର ଭୟ ଶୁଣାଯାଉଛି, ଏପଟୁ ଶୁଣାଯାଉଛି କି ସାର? ସାର ଟିକେ ଭଲ୍ୟୁମ୍ ଚେକ୍ କରନ୍ତୁ ସାର, ଲ୍ୟାପଟପ୍ କି ଯୋଉଥିରେ ବି ଭଲ୍ୟୁମ୍ ମେ ବି ସ୍ଲୋ କମ୍ ଥିବ। ହଁ ସାର ହ୍ୟାଲୋ, ବିଦ୍ୟାର୍ଥୀ ମାନେ କିଛି ଯଦି ପ୍ରଶ୍ନ ଅଛି ଆଜିର ବିଷୟ ଉପରେ, ଆପଣ ମେସେଜ ବକ୍ସରେ, ଚାଟ ବକ୍ସରେ ଆପଣ ଲେଖିପାରିବେ। ଧ୍ୱନି ବିଜ୍ଞାନ ଉପରେ ଆଲୋଚନା ହେଲା ଆଜି, ଆଜିର ବିଷୟ ଉପରେ ଯଦି କାହାର କିଛି ପ୍ରଶ୍ନ ଅଛି ଆପଣ ମାନେ ମେସେଜ ବକ୍ସରେ ଲେଖିପାରିବେ। ଆମର କିଛି ଟିକେ ପ୍ରୋବ୍ଲେମ ହଉଛି, ଟେକ୍ନିକାଲ ପ୍ରୋବ୍ଲେମ ଅଛି, ସାରଙ୍କୁ ଆମେ ଜଣେଇବୁ, ମୁଁ ଜଣେଇ ସାରିଲିଣି, ସେ ଆସିବେ, ଜଲ୍ଦି ଆସିବେ। ଆପଣ ଆପଣଙ୍କର ପ୍ରଶ୍ନକୁ ମେସେଜ ବକ୍ସରେ ଲେଖନ୍ତୁ। ହଁ ସାର, ସନ୍ତୋଷ ସାର, ହ୍ୟାଲୋ ଡକ୍ଟର ସନ୍ତୋଷ ସାର, ହ୍ୟାଲୋ ଡକ୍ଟର ସନ୍ତୋଷ ସାର, ହ୍ୟାଲୋ ହଁ ସାର ଶୁଣାଗଲା ଯେ? ହ୍ୟାଲୋ ସାର ଶୁଣାଯାଉଛି? ହ୍ୟାଲୋ ହ୍ୟାଲୋ ରୁଦ୍ର ସାର, କଣ ପ୍ରୋବ୍ଲେମ ଅଛି କି ସାରଙ୍କର? ମତଲବ ସାର ଭଲ୍ୟୁମଟା ଦେଇନାହାନ୍ତି, ମେବି ଆପଣ ଯାହା ବି ଲ୍ୟାପଟପ୍ କି ମୋବାଇଲରେ କନେକ୍ଟ କରିଛନ୍ତି ଭଲ୍ୟୁମଟା ଲୋ ଥିବ। ମୁଁ ତ କହିଲି, ଆଚ୍ଛା ଠିକ ଅଛି, ମୁଁ କଲ୍ କରି କହୁଛି ତାଙ୍କୁ। ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବାରା ସାର।
ପ୍ରଫେସର ତ୍ରିଚନ୍ଦ୍ର ବାରା ସାର୍ ଅଛନ୍ତି, ଡକ୍ଟର ସ୍ମୃତି ଦେବତା ମ୍ୟାଡମ୍, ଡକ୍ଟର ସ୍ମୃତି ଦେବତା ମ୍ୟାଡମ୍, ଡକ୍ଟର ସ୍ମୃତି ଦେବତା ମ୍ୟାଡମ୍ ଅଛନ୍ତି, ହଁ ମ୍ୟାଡମ୍ ତ ଅଛନ୍ତି, ଡକ୍ଟର ସ୍ମୃତି ଦେବତା ମ୍ୟାଡମ୍ ଅଛନ୍ତି, ଡକ୍ଟର ସ୍ମୃତି ଦେବତା ମ୍ୟାଡମ୍ ଅଛନ୍ତି, ହ୍ୟାଲୋ ମ୍ୟାଡମ୍ ଶୁଣାଯାଉଛି ସାର୍? ହଁ ସାର୍, ସାର୍ ମୁଁ ସେ ସାର୍ କନେକ୍ଟ ହେଇପାରୁନାହାନ୍ତି, ଆପଣ କିଛି କହୁଥାନ୍ତୁ, ମୁଁ ସାର୍ଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କରୁଛି। ହଁ ହଁ ସାର୍ କରନ୍ତୁ। କଣ ହେଲା କି ମୋତେ ରେଜିଷ୍ଟର ସାର୍ ଡାକିଥିଲେ ତ ମୁଁ ଟିକେ ଯାଇଥିଲି ସାର୍ଙ୍କ ପାଖକୁ। ହଁ ହଁ କିଛି କଥା ନାହିଁ ସାର୍, କିଛି କଥା ନାହିଁ। ଆପଣ ହଁ ତ ସାର୍ ପଢ଼ାଉଥିଲେ ଯେ ଧ୍ୱନି ସମ୍ପର୍କରେ, ଧ୍ୱନି ସମ୍ପର୍କରେ ଆପଣ ମାନେ ଅନେକ ପରିମାଣରେ ସାର୍ଙ୍କ ଠାରୁ ଜ୍ଞାନ ଆହରଣ କରିଥିବେ, କାହିଁକି ନା ସାର୍ ଖୁବ ପ୍ରାଞ୍ଜଳ ଭାବରେ ଧ୍ୱନି ସମ୍ପର୍କରେ ଆମ ମାନଙ୍କୁ ଅବଗତ କରାଉଥିଲେ। ସାର୍ ତ ଅଛନ୍ତି ସାର୍, ହ୍ୟାଲୋ ସାର୍ ଅଛନ୍ତି କିନ୍ତୁ ସେ ଆଡ୍ ହେଇ ପାରୁନାହାନ୍ତି, ମୁଁ ତାଙ୍କୁ ଟିକେ କଣ୍ଟାକ୍ଟ କରୁଛି ମ୍ୟାଡମ୍, ଆପଣ କଣ୍ଟିନ୍ୟୁ କରନ୍ତୁ ଟିକେ। ହଁ ହଁ ଠିକ ଅଛି। ତ ଧ୍ୱନି ଯାହାକି ଗୋଟେ ମୁଖ୍ୟତଃ ଆମେ ଯୋଉ କଥା କହୁଛୁ ଯାହାର କି ମୁଖ୍ୟ, ଆଉ କଥା କହିବା ବା ଆମ ମନର ଭାବକୁ ପ୍ରକାଶ କରିବା ଦ୍ୱାରା ହିଁ ଆମେ ଜଣଙ୍କ ମନକୁ ସ୍ପର୍ଶ କରିପାରୁଛୁ ବା ଆମ ନିଜ ମନର କଥାକୁ ଆମେ ତାଙ୍କ ସାମ୍ନାରେ ପ୍ରକାଶ କରିପାରୁଛୁ। ସେ ପ୍ରକାଶ କରିବା ପାଇଁ ସେହି ମାଧ୍ୟମ ହିଁ ଆମକୁ ଅନ୍ୟମାନଙ୍କ ସାମ୍ନାରେ ନିଜର ବକ୍ତବ୍ୟ ବା ନିଜର ମନର ଭାବ ବା ନିଜର ସୁଖ ଦୁଃଖ କିଛି ବି ନିଜ ଆମ ମନରେ ଯାହା ବି ଭାବନା ଅଛି, କାହିଁକି ନା ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ଲାସରେ ବି କହୁଥିଲି ଯେ ସବୁଠାରୁ ଯଦି କିଛି କାଠିକର ଅଛି ତାହା ହଉଛି ମଣିଷର ମନକୁ ଚିହ୍ନିବା। ଆମେ ଯେତେବେଳେ କଥା କହିଥାଉ ଆମ କଥା ମାଧ୍ୟମରେ ହିଁ ଆମ ମନର ଭାବକୁ ଅନ୍ୟମାନେ ଜାଣିପାରିଥାନ୍ତି। ତ ସେଇ ଧ୍ୱନି ଆମକୁ ଅନେକ ପରିମାଣରେ ସାହାଯ୍ୟ କରିଥାଏ ଆମ ମନର ଭାବକୁ ପ୍ରକାଶ କରିବା ପାଇଁ। ତ ପ୍ରତ୍ୟେକ ଥର ଗୋଟିଏ ବାକ୍ ଧ୍ୱନିକୁ ଏକାଧିକ ଥର ଉଚ୍ଚାରଣ ହେଲେ ତାହା ପୂର୍ବବର୍ତ୍ତୀ ଉଚ୍ଚାରଣ ଠାରୁ ଭିନ୍ନ ହୋଇଥାଏ। ସେହି ଧ୍ୱନିକୁ ଆମେ ବାରମ୍ବାର ଯେତେବେଳେ ଉଚ୍ଚାରଣ କରିଥାଉ ପୂର୍ବ ଧ୍ୱନି ଠାରୁ ଅଲଗା ହେଇଥାଏ, କାରଣ ଧ୍ୱନିର ସର୍ବଦା ଦୁଇଟି ପକ୍ଷ ରହିଛି, ଗୋଟିଏ ହେଉଛି ଭୌତିକ ପକ୍ଷ ଆଉ ଆରଟି ହେଉଛି ଭାବ ପକ୍ଷ। ଧ୍ୱନିରେ ଏହି ଭାବ ପକ୍ଷଟି ନିହିତ ଥିବାରୁ ଭାଷା ଭାବକୁ ବହନ କରିବାକୁ ସକ୍ଷମ ହୋଇଥାଏ ବା ଯୋଉ ମନେ କରାଯାଉ ଆମେ ଗୋଟେ ଭାଷଣ ଦଉଛୁ, ଭାଷଣର ଠିକ ପୂର୍ବରୁ ମାନସିକ ସ୍ତରରେ ତ ଧ୍ୱନିଟି ଭାବାତ୍ମକ ରୂପକୁ। ହ୍ୟାଲୋ ହ୍ୟାଲୋ ହଁ ସାର୍, ହ୍ୟାଲୋ ମ୍ୟାଡମ୍, ହଁ ମ୍ୟାଡମ୍ ଟିକେ ମ୍ୟାଡମ୍ ହଁ ସାର୍ ଅଛନ୍ତି, ସେ ତାଙ୍କର ସାର୍ ଆପଣଙ୍କର ମାଇକ୍ କୁ ଅନମ୍ୟୁଟ୍ କରନ୍ତୁ ସାର୍। ହ୍ୟାଲୋ ଡକ୍ଟର ସନ୍ତୋଷ ସାର୍, ସାର୍ ଆପଣଙ୍କର ମାଇକ୍ ମ୍ୟୁଟ୍ ହେଇ ରହିଛି ସାର୍, ଅନମ୍ୟୁଟ୍ କରନ୍ତୁ। ହଁ ମ୍ୟାଡମ୍ କଣ୍ଟିନ୍ୟୁ କରନ୍ତୁ ଟିକେ ଟିକେ ଟିକେ। ହଁ ଶୁଣାଗଲା ସାର୍, ଶୁଣାଯାଉଛି? ଆଚ୍ଛା ବର୍ତ୍ତମାନ ମୁଁ ପୁଣି ଥରେ ଡକ୍ଟର ସନ୍ତୋଷ ରଥ ସାର୍ଙ୍କୁ ସ୍ୱାଗତ କରୁଛି। ଆମର ବିଦ୍ୟାର୍ଥୀମାନଙ୍କୁ ମୁଁ କହୁଛି ସେ ଯାହା ଆଜିର ବିଷୟ ଉପରେ କିଛି ଯଦି ପ୍ରଶ୍ନ ଅଛି ଆପଣ ମାନେ ପଚାରି ପାରିବେ, ଲେଖିପାରିବେ ଚାଟ ବକ୍ସରେ। ସାର୍ ଗୋଟେ ପ୍ରଶ୍ନ ଅଛି ସାର୍, କହିବେ କି ସାର୍? ଧ୍ୱନି ପ୍ରତିରୂପଣ ସମ୍ବନ୍ଧରେ, ଧ୍ୱନି ପ୍ରତିରୂପଣ ସମ୍ବନ୍ଧରେ କିଛି ସୂଚନା ପ୍ରଦାନ କରନ୍ତୁ। ଧ୍ୱନି ପ୍ରତିରୋପଣ ଏଇଟା ଗୋଟେ ଏଇଟା ଶବ୍ଦ, ଦୁଇଟା ଧ୍ୱନି ଯେତେବେଳେ ସଂଯୁକ୍ତ ଧ୍ୱନି ଡିପଥଙ୍ଗ ଯେତେବେଳେ ହୁଏ ଗୋଟେ ଧ୍ୱନି ଜାଗାରେ ଆଉ ଗୋଟେ ଧ୍ୱନି ଆସିକି ରହେ, ତାକୁ ଧ୍ୱନି ପ୍ରତିରୋପଣ ବୋଲି କିଛି ଲୋକ କହନ୍ତି, କିନ୍ତୁ ସେଇଟା ଷ୍ଟାଣ୍ଡାର୍ଡ ମାନେ ଏଇଟା ନୁହେଁ। ମାନେ ମୁଁ ଏଇ ତ ମୁଁ ଆପଣଙ୍କର ବହିରେ ବି ନାହିଁ କୋଉଠି ଶବ୍ଦଟା ଅଛି ମୁଁ ଜାଣିନି, କିନ୍ତୁ ପ୍ରତିରୋପଣ ବୋଲି କହନ୍ତି ସେଇଟାକୁ, କିନ୍ତୁ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ ଏଇଟା ନୁହେଁ। କିଏ ପଚାରିଛନ୍ତି ଯେ କୋଉ ବହିରେ ସେଇଟା ଅଛି ଟିକେ କହିବେ ତ? ଗୋଟେ ଶବ୍ଦ ମନେ କରନ୍ତୁ ଜଣେ ଲୋକ ଓ ଉଚ୍ଚାରଣ କରୁଛି, ଓ ସେ ପ୍ରଥମେ ଓରୁ ଆରମ୍ଭ କରୁଛି ଏବଂ ଶେଷ କରୁଛି ଉରେ,
ଏଇ ଯୋଉ ପ୍ରକ୍ରିୟାକୁ କିଛି ଲୋକ ଧ୍ୱନି ପ୍ରତିରୋପଣ ବୋଲି କହନ୍ତି, କିନ୍ତୁ ଏଇଟାକୁ ଡିଫଥଙ୍ଗର ପ୍ରସେସ ବୋଲି ହିଁ କହନ୍ତି। ପ୍ରତିରୋପଣ ଯେ ଓଡ଼ିଆରେ ଯେ ଅନୁବାଦ କରିଛନ୍ତି, ସେ ଅନୁବାଦରେ କିଛି ପ୍ରୋବ୍ଲେମ ଅଛି। ଆମର ସମଗ୍ର ଭାଷାଶାସ୍ତ୍ର ଚର୍ଚ୍ଚାର ପରମ୍ପରାରେ ଏଇ ଯୋଉ ଅନୁବାଦ ବହୁତ ସମୟରେ ବହୁତ ଗୁଡ଼ାଏ ସମସ୍ୟା ସୃଷ୍ଟି କରୁଛି, ଏବଂ ସେଇଟା ଗୋଟେ ସେଥିପାଇଁ ଗୋଟେ ପାରିଭାଷିକ ଶବ୍ଦାବଳୀ ବୋଲି ଗୋଟେ ବହି ଅଛି, ଲିଙ୍ଗୁଇଷ୍ଟିକ୍ସର ପାରିଭାଷିକ ଶବ୍ଦାବଳୀ। ସେଇଟାକୁ ଯଦି ସମସ୍ତେ ଫଲୋ କରନ୍ତେ, ଯେମିତି ଗୋଟେ ଶବ୍ଦ ଏଠି ଅଛି ଉଦାସୀନ, ପଶ୍ଚାତ ଉଦାସୀନ ଗୋଲାକୃତ ବିବୃତ ଧ୍ୱନି, ସ୍ୱରଧ୍ୱନିକୁ ଯେ ଉଦାସୀନ କାହିଁକି ବ୍ୟବହାର କରାଯାଇଛି, ଏଇଟା ଷ୍ଟାଣ୍ଡାର୍ଡ କୌଣସି ବହିରେ ନାହିଁ, କିମ୍ବା ଗ୍ରୀନ୍ସ ଲେଖିନାହାନ୍ତି, କିମ୍ବା ବହୁତ ଲୋକ ଲେଖିନାହାନ୍ତି। ଏଣୁ ଷ୍ଟାଣ୍ଡାର୍ଡ ପାରିଭାଷିକ ଶବ୍ଦ ହିଁ ଆମେ ବ୍ୟବହାର କରିବା, ଯୋଉଟା ସେଠି ପ୍ରତିରୋପଣ ବୋଲି କିଛି ଶବ୍ଦ ନାହିଁ, ମାନେ ମୁଁ ଜାଣିବାରେ କିଛି ପ୍ରତିରୋପଣ ବୋଲି ଶବ୍ଦ ନାହିଁ, କିନ୍ତୁ ଧ୍ୱନିର ସଂକ୍ରମଣ ରହିଛି, ଗୋଟେ ଧ୍ୱନିରୁ ଆଉ ଗୋଟେ ଧ୍ୱନିକୁ ଯିବା ପାଇଁ ରହିଛି। କିଏ ପଚାରିଛନ୍ତି ତାଙ୍କୁ ମୋର ନମ୍ବର ଦେଇଦେବେ, ମୁଁ ତାଙ୍କ ସହିତ ନୂତନ କଥା ହେଇଦେବି। ସାର୍ ସାର୍ ସେ ଅଛନ୍ତି, ସାର୍ ସେ ଅଛନ୍ତି, ଦେବ ଭିକ୍ଟୋରୀ ବୋଲି ତାଙ୍କର ଅଛି ସେ ଜାଗାରେ। ନାଇଁ ନାଇଁ ଶୁଣ ଶୁଣ ଏଇ ଯୋଉ ନାଁ ଗୁଡାକ ବି ଦେବ ଭିକ୍ଟୋରୀ ଏମିତି ନାଁକୁ ପ୍ରକୃତରେ ମୋର ମତରେ ଏଣ୍ଟ୍ରି ଦେବା କଥା ନୁହେଁ, ତାଙ୍କ ନିଜ ନାଁ ହିଁ ଲେଖିବେ ନା, ମୁଁ ଗୋଟେ ଦେବୀ ଏମିତି ନାଁ ନୁହେଁ। ତାଙ୍କ ନାଁ ତାଙ୍କୁ କହନ୍ତୁ, ତାଙ୍କ ନିଜ ନାଁଟା ଲେଖନ୍ତୁ ତାଙ୍କ ନାଁ କଣ। ସାର୍ ଧ୍ୱନି ପ୍ରତିରୋପଣ ସମ୍ବନ୍ଧରେ କଣ ତାଙ୍କ ନାଁ କୁହନ୍ତୁ, ଅଛନ୍ତି କି ଦେବ ଭିକ୍ଟୋରୀ, ଅଛନ୍ତି କି ଅନଲାଇନ୍ ଅଛନ୍ତି, ଟିକେ ଆସିବେ। ସେ ସରି ସାର୍ ଲେଖିଲେଣି, ସରି ସାର୍ ଦେବର୍ଷି ହିୟର କଣ ଲେଖିଛନ୍ତି। ଠିକ ଅଛି ଠିକ ଅଛି, ମୋର ନମ୍ବର ତାଙ୍କୁ ଦେଇଦେବେ, ମୁଁ ତାଙ୍କୁ ବୁଝେଇଦେବି। ଷ୍ଟାଣ୍ଡାର୍ଡ ନୁହେଁ, କାହିଁକିନା ଏଇ ବହିରେ ନାହିଁ ଧ୍ୱନି ପ୍ରତିରୋପଣ ବିଷୟରେ, ଆପଣ ଟେକ୍ସଟ ବହିରେ ନାହିଁ, ଏବଂ ସେଟା ଗୋଟେ ଅଲଗା କନସେପ୍ଟ। ହଲିଡେ ତାଙ୍କର ଏଥିରେ ବି କହିନାହାନ୍ତି, ଗୋଟେ ଭୁଲ କନସେପ୍ଟ ପ୍ରକୃତରେ ସେଇଟା। ଠିକ ଅଛି, ଆଉ ଅଛି ସାର୍ ଆଉ ଗୋଟେ ପ୍ରଶ୍ନ ଅଛି, ଯେ ଧ୍ୱନିରେ ପରିବର୍ତ୍ତନ ମାନବର ଶାରୀରିକ, ମାନସିକ, ରାଜନୈତିକ, ସାଂସ୍କୃତିକ ଓ ଭୌଗୋଳିକ ଆଦି ବିଭିନ୍ନ ଭିତ୍ତି ଉପରେ ନିର୍ଭର କରିଥାଏ, ସେ ବିଷୟରେ ଟିକେ କହିବେ। ନାଇଁ ଆମେ ଧ୍ୱନିର ପରିବର୍ତ୍ତନ ବିଷୟରେ ଆସନ୍ତା କ୍ଲାସରେ ଆଲୋଚନା କରିବା। ଆଉ ଜଣେ କିଏ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆମର ଯୋଉ ସ୍ୱର ଚତୁର୍ଭୁଜ ବିଷୟରେ, ମୁଁ ସେଇଟା କହୁଛି, ଜଣେ କିଏ ପଚାରିଛନ୍ତି, ମୁଁ ଏବେ ଦେଖୁଥିଲି ସ୍ୱର ଚତୁର୍ଭୁଜ ବିଷୟରେ। ଆମେ ଆସନ୍ତା କ୍ଲାସରେ ଯୋଉ ଧ୍ୱନିର ଯୋଉ ପରିବର୍ତ୍ତନ, କେମିତି ଶାରୀରିକ ପରିବର୍ତ୍ତନ, ମନେ କରନ୍ତୁ ଜଣେ ଖନା ଲୋକ, ତାର ଶରୀରର ହିଁ ଅସୁବିଧା ରହିଛି, ଜଣେ ଲୋକର କୋଉ ଗୋଟେ ଅଂଶ, ମନେ କରନ୍ତୁ ଗୋଟେ ପାକୁଆ ପାଟିର ଗୋଟେ ଲୋକ, ସେ ମନେ କରନ୍ତୁ ଠିକ ଭାବରେ ଉଚ୍ଚାରଣ କରିପାରୁନି, ଲୋକର ଯଦି ମାନସିକ ନାହିଁ ତାହେଲେ ଠିକ ଭାବରେ ସେ ତାର ଯୋଉ ପବନ ସେଇଟାକୁ ସେ ଠିକ ଭାବରେ ବି କରିପାରୁନି। ମନେ କରନ୍ତୁ ପବନ କମ୍ କରୁଛି, କିମ୍ବା ନିୟନ୍ତ୍ରଣ ତାର କରୁଛି। ରାଜନୈତିକ ବି ସେମିତି, ମୁଁ ଯୋଉ ଆମେ ସେଇଟା ଆସନ୍ତା କ୍ଲାସରେ ଏ ବିଷୟରେ ପୁରା ଡିଟେଲ୍ସ ଆସନ୍ତା କାଲି ଆମେ ଏ ବିଷୟରେ କଥାବାର୍ତ୍ତା ହେବା, ଏବଂ ଯୋଉ କେମିତି ହୁଏ ଏବଂ କୋଉ କୋଉ ଜିନିଷ କୋଉ କୋଉ କାମରେ ହୁଏ, ଭୌଗୋଳିକ କାରଣରୁ କ'ଣ ହୁଏ, ରାଜନୈତିକ କାରଣରୁ କୋଉ ପ୍ରକାର ପରିବର୍ତ୍ତନ ହୁଏ, ଶାରୀରିକ କାରଣରୁ କୋଉ ପ୍ରକାର ପରିବର୍ତ୍ତନ ହୁଏ, ଏ ବିଷୟରେ ଆସନ୍ତା କ୍ଲାସରେ ଆଲୋଚନା କରିବା। ତାପରେ ଶବ୍ଦର ଜଣେ ପଚାରିଛନ୍ତି, ପ୍ରୀତମ ରାଉତ, ଶବ୍ଦର ଆଧାର ଧ୍ୱନି କି? ତେବେ ଏଠି ଏଠି ଶବ୍ଦଟା ପ୍ରକୃତରେ ଧ୍ୱନି ଏବଂ ଶବ୍ଦ, ଆମେ ଆମ ଭାଷାରେ ମୁଁ ପ୍ରଥମରୁ ହିଁ କହିଥିଲି ଯେ ଆମ ଭାଷାରେ ଏବେ ଆମେ ଧ୍ୱନି ଏବଂ ଶବ୍ଦ, ସାଉଣ୍ଡ ଏବଂ ଫୋନ, ମାନେ ଫୋନୋଲୋଜି କୁହନ୍ତୁ, ଏଇଟାକୁ ସମାନ ଅର୍ଥରେ ବ୍ୟବହାର କରୁଛୁ। ଯଦି ଆମେ କହିବା ଯେ ଏଇ ଶବ୍ଦକୁ ୱାର୍ଡ ଅର୍ଥରେ, ତାହେଲେ ୱାର୍ଡର ଆଧାର ଧ୍ୱନି ନୁହେଁ। ୱାର୍ଡ ଗଠନର ସାନ ସାନ ଉପାଦାନ ହେଉଛି ଧ୍ୱନି ସମୂହ। ସେଇଟା ଯେତେବେଳେ ରୂପିମ ସ୍ୱନିମ ପଢା ହେବ, ଏବଂ ୱାର୍ଡ ରୁଲ୍, ୱାର୍ଡ ଫର୍ମେସନ୍ ରୁଲ୍, ମାନେ ଶବ୍ଦ ଗଠନର ନିୟମ ବିଷୟରେ ଆଲୋଚନା କରାଯିବ, ଆମେ ସେ ବିଷୟରେ ଆଲୋଚନା କରିବା। ମୁଁ ଏବେ ଆଉ ଜଣେ କିଏ ପଚାରିଛନ୍ତି, ସେଇଟାକୁ ମୁଁ ଖୋଜୁଥିଲି, ସ୍ୱର ତ୍ରିକୋଣ ବିଷୟରେ। ପ୍ରକୃତରେ ବହୁତ ବହିରେ ସ୍ୱର ତ୍ରିକୋଣ ବୋଲି କୁହାଯାଇଛି, ଏବଂ କିଛି ଆମର ଏଇ ବହିରେ ମୁଁ ଦେଖିଲି ପ୍ରଥମ ଥର ପାଇଁ ଯେ ସ୍ୱର ଚତୁଷ୍କୋଣ ବୋଲି କୁହାଯାଇଛି। ଏ ତ୍ରିକୋଣ ଚତୁଷ୍କୋଣ ବିଷୟରେ ଟିକେ କ୍ଲିଅର କରିଦେଇକି ମୁଁ ମାନେ ଆମେ ଆଲୋଚନା କରିବା। ସେଇଟା ହଉଛି ଆମର ଜିଭ ଗୋଟେ ପଏଣ୍ଟରେ ଆମର ତୋଟି ପାଖରେ, ଆମର ଗଳଗହ୍ୱରର ଗୋଟେ ଅଂଶରେ ଜିଭ ଲାଗିଛି, ଏବଂ ଜିଭ ବୁଲିପାରେ
ଯୋଉ ଆକାରଟି ତିଆରି କରେ ସେଇଟା ମନେ କରନ୍ତୁ ଉପରକୁ ଅଗ୍ରକୁ ଗଲା, ଆପଣ ଯୋଉମାନେ ବହି ଯାହା ପାଖରେ ଥିବ 28 ନମ୍ବର ପୃଷ୍ଠା ଦେଖନ୍ତୁ, ଯୋଉଠି ସେ ସ୍ୱର ଚତୁଷ୍କୋଣ ବିଷୟରେ ଅଛି। ଯଦି ଯୋଉଠି ଉପରକୁ ଯେତେ ଉପର ପର୍ଯ୍ୟନ୍ତ ଉଠିପାରିବ ସେଟାକୁ କହୁଛନ୍ତି ଜିଭ ଅଗ, ଯେତେ ପର୍ଯ୍ୟନ୍ତ ଉଠିପାରିବ ସେଟା ହଉଛି ତାର ମ୍ୟାକ୍ସିମମ୍ ସ୍ଥିତି, ଯେତେ ତଳ ପର୍ଯ୍ୟନ୍ତ ହେଇପାରିବ ସେଟା ହଉଛି ତାର ମ୍ୟାକ୍ସିମମ୍ ସ୍ଥିତି। ଏବଂ ପଛପଟେ କିନ୍ତୁ ଜିଭଟା ଗୋଟେ ସ୍ଥାନରେ ହିଁ ଥାଏ, ଜିଭର ଆର ପଟ ଉଠେ ନାହିଁ। ଏଣୁ ଆପଣ ଧ୍ୱନି ବିଜ୍ଞାନ ବହିରେ କିମ୍ବା ବାସୁଦେବ ସାହୁଙ୍କର ବହିରେ କିମ୍ବା ଅଲଗା ସବୁ ବହିରେ ସ୍ୱର ତ୍ରିକୋଣ ବୋଲି ଲେଖା ହେଇଛି, ଆଉ ଆମର ସେଇ ପୃଷ୍ଠାରେ ବି ତ୍ରିକୋଣ ଲେଖା ହେଇଛି। ସ୍ୱର ତ୍ରିକୋଣର ଏହି ମାନକ ସ୍ୱରକ ସ୍ୱରମାନଙ୍କ ସ୍ଥିତି ନିମ୍ନରେ ପ୍ରଦର୍ଶନ କରାହେଲା। କିନ୍ତୁ ଏଇଟା ହେଲା ପରେ, ଏଇ ତ୍ରିକୋଣ ଲେଖା ହେଲା ପରେ, କିନ୍ତୁ ବହିରେ ଗୋଟେ ଜାଗାରେ ମୁଁ ଦେଖିଲି ଯେ ଚତୁଷ୍କୋଣ ଲେଖା ହେଇଛି। ଏଣୁ ଏଇଟା କେହି ମାନେ ଜଣେ ପିଲା ଯେ ରାଇଟଲି ପଚାରିଛନ୍ତି ଯେ ଏଇଟା ଚତୁଷ୍କୋଣ କି ତ୍ରିକୋଣ ବୋଲି, ଏଇଟା ତ୍ରିକୋଣ ଲେଖିବା ହିଁ ସବୁଠାରୁ ଭଲ। ଆଉ ଜଣେ ଶବ୍ଦ ଆଉ ଜଣେ କହିଛନ୍ତି ଧ୍ୱନିର ପ୍ରୟୋଗ ବିଷୟରେ କିଛି କହନ୍ତୁ। ଦେଖନ୍ତୁ ଧ୍ୱନିର ପ୍ରୟୋଗ ଆମେ ଯେତେବେଳେ ବି ଉଚ୍ଚାରଣ କରୁ, ଆମେ ଗୋଟେ ଧ୍ୱନି ହିଁ ଉଚ୍ଚାରଣ କରୁ ଏବଂ କିମ୍ବା ଧ୍ୱନି ସମୂହ ଆସ୍ତେ ଆସ୍ତେ ଉଚ୍ଚାରଣ କରୁ। ଧ୍ୱନି ସମୂହ ଉଚ୍ଚାରଣ କରିକି ଆମେ ଗୋଟେ ୱାର୍ଡ ଗଠନ କରୁ, ଗୋଟେ ଶବ୍ଦ ଗଠନ କରୁ ଏବଂ ବାକ୍ୟ ବି ଏମିତି ଶବ୍ଦମାନଙ୍କୁ ନେଇକି ଯୋଡ଼ି ଦେଇ। ଏଣୁ ମୁଁ ପ୍ରଥମରୁ ହିଁ କହିଥିଲି ଯେ ବାକ୍ୟ ପଦ୍ୟର ଉଦାହରଣ ଦେଇକି ଆମେ ସମଗ୍ର ଆମର ଚିନ୍ତନ ହେଉଛି ଧ୍ୱନି ସର୍ବସ୍ୱ, ଆମର ମେମୋରି ହେଉଛି, ଆମର ସ୍ମରଣ ଶକ୍ତି ହେଉଛି ଧ୍ୱନି ସର୍ବସ୍ୱ। ଧ୍ୱନିକୁ ଭିତ୍ତି କରି ହିଁ ଆମେ ସ୍ମରଣ କରୁ। ସାଇକୋଲିଙ୍ଗୁଇଷ୍ଟିକ୍ସରେ ବା ଯୋଉ ଆମର କହନ୍ତି ସ୍ନାୟବିକ ଭାଷାତତ୍ଵ, ସେଥିରେ କୁହାଯାଇଛି ଯେଉଁଟା ଏକ୍ସିଡେଣ୍ଟ ହେଲା ପରେ ଲୋକମାନେ କାହିଁକି କ କହିପାରନ୍ତିନି, କିଛି ଲୋକ କିଛି ଲୋକ ଖ କହିପାରନ୍ତି, ଦେଖାଯାଇଛି ଯେ ମଣିଷର ସ୍ମରଣ ଶକ୍ତି କେବଳ ଧ୍ୱନି ନିର୍ଭର। ଏଣୁ ଯୋଉମାନେ ଶୁଣିପାରନ୍ତି ନାହିଁ ସେମାନେ ଭାବି ବି ବହୁତ କମ୍ ପାରନ୍ତି, କାହିଁକିନା ତାଙ୍କର ଶବ୍ଦ ବେଶୀ ତାଙ୍କ ପାଖରେ ନଥାଏ ଯୋଉମାନେ, ଏଣୁ ତାଙ୍କର ଭାବିବା ବି ନିୟନ୍ତ୍ରିତ ହେଇଯାଏ। ଏଣୁ କଥା ଯେଉଁମାନେ ଶୁଣିପାରନ୍ତିନି ସେମାନେ କଥା କହିପାରନ୍ତିନି। ଇନପୁଟ୍ ଡିଭାଇସ୍ ଯେହେତୁ ତାଙ୍କର ନଥାଏ, ତାଙ୍କର ଶବ୍ଦର ଭଣ୍ଡାର ବି କମ୍ ଥାଏ। ସେମାନେ ଗୋଟେ ମାନେ କ'ଣ, ଯେଉଁମାନେ ଶୁଣିପାରନ୍ତି ନାହିଁ ସେମାନେ ହାତ ଗୋଡ଼ ହଲେଇକି ହିଁ କହିବା ଆରମ୍ଭ କରନ୍ତି। ଏଇଟା ହିଁ ପ୍ରମାଣ କରୁଛି ଯେ ଧ୍ୱନି ହିଁ ଆମର ସମଗ୍ର ବିଦ୍ୟାର, କେବଳ ଶବ୍ଦର ନୁହେଁ, ସମଗ୍ର ବିଦ୍ୟାର, ସମଗ୍ର ବୁଦ୍ଧିର, ସମଗ୍ର ଆମର ଶାସ୍ତ୍ରର ମୂଳ ଆଧାର ହେଉଛି ଧ୍ୱନି। ଏଣୁ ପ୍ରାଣକୁ ବା ଧ୍ୱନି ଯେହେତୁ ପ୍ରାଣ ଦ୍ୱାରା ପବନ ଦ୍ୱାରା ତିଆରି ହୁଏ, ପବନକୁ ସମଗ୍ର ଜ୍ଞାନର ଆଧାର ବୋଲି ଉପନିଷଦ ମାନଙ୍କରେ କୁହାଯାଇଛି। ଆଉ ଜଣେ କିଏ, ହଁ, ଦେବ ଭିକ୍ଟ୍ରି ଲେଖିଛନ୍ତି, ସାର୍ କେତୋଟି ଶବ୍ଦର ଧ୍ୱନି ତାତ୍ତ୍ୱିକ ବିବର୍ତ୍ତନ ସମ୍ବନ୍ଧରେ ଏକ ପ୍ରଶ୍ନ ଅଛି, ପଚାରି ପାରିବେ କି? ଆମେ ସେଟା ଆସନ୍ତାକାଲି ଆଲୋଚନା କରିବା ଯୋଉ ଧ୍ୱନି ତାତ୍ତ୍ୱିକ ପରିବର୍ତ୍ତନ ବିଷୟରେ। ଆଜି ଆମେ ଧ୍ୱନି କେମିତି ହେଲା ସେଇଟା ଆଲୋଚନା ହିଁ କରିବା। ପ୍ରକୃତରେ ଧ୍ୱନିର ସେଇଟା ଇଟିମୋଲୋଜିକାଲ, ଧ୍ୱନି ତାତ୍ତ୍ୱିକ ପରିବର୍ତ୍ତନ ଇଟିମୋଲୋଜିକାଲ କଥା, ମନେ କରନ୍ତୁ କେମିତି କୂପ ଶବ୍ଦରୁ କୁଅଁ କେମିତି ହେଲା, କୁଅଁ ଶବ୍ଦରୁ ଚୁଆଁ କେମିତି ହେଲା, ପଶ୍ଚିମ ଓଡ଼ିଶାରେ ଯୋଉ ଲୋକମାନେ ଚୁଆଁ ବୋଲି କହନ୍ତି, ଚୁଆଁ କେମିତି ହେଲା ଏବଂ କୋଉ ନିୟମରେ ହେଲା ସେଇଟା ଆମେ ଆସନ୍ତାକାଲି ଆଲୋଚନା କରିବା। ଆଉ ଜଣେ ନିକୁ ବେହେରା କହିଛନ୍ତି, ସାର୍ ଅଣ ରଣିତ ଧ୍ୱନି ହେବ କି? ନାଇଁ, କାହିଁକି ରଣିତ ଧ୍ୱନି ହେବ, ଅଣରେ ଆମେ ଯୋଉ ସେଇଟା ଏଇଟା ହେବ କେବଳ ଣ ଧ୍ୱନି, ଆମେ ରଣିତ ଧ୍ୱନି କାହିଁକି ହେବ? ଣ ଧ୍ୱନି ନାସିକ୍ୟ ଧ୍ୱନି ଏବଂ ଅଳ୍ପ ପ୍ରାଣ ନାସିକ୍ୟ ଧ୍ୱନି, ରଣିତ ଧ୍ୱନି ଅନୁରଣନ ଯେତେବେଳେ ଘଟେ, ମାନେ ଆମେ ଲୋଡ଼ିତ କିମ୍ବା ତାଡ଼ିତକୁ ଆମେ କହୁ ଯେତେବେଳେ ଜିଭରେ ଫିଲ୍ ହୁଏ, ଜିଭ ଯେତେବେଳେ ଥରିବା ଆରମ୍ଭ କରେ, ଡ କିମ୍ବା ର, ର ତ ସବୁଠାରୁ ମାନେ ଲୋଡ଼ିତ ଧ୍ୱନିର ଗୋଟେ ଭଲ ଉଦାହରଣ, ଡ ବି, କାହିଁକିନା ସେଠି ଅଳ୍ପ ଅଳ୍ପ ଜିଭ ଥରିବା ଆରମ୍ଭ କରେ। ହଁ, ଏଇଟା ଗୋଟେ ସ୍ୱାଗତିକା ଜେନା କି ପଚାରିଛନ୍ତି, ବହୁତ ଗୋଟେ ଭଲ କଥା। ପ୍ରକୃତରେ ଲୋଡ଼ିତ ଧ୍ୱନିରେ ଗୋଟେ ଶବ୍ଦ ରେ ଫିଲ୍ ହୁଏ, ତାଡ଼ିତ ଧ୍ୱନିରେ ଫିଲ୍ ହେଇକି ସେ ଶବ୍ଦକୁ ଫିଙ୍ଗିବା ପାଇଁ କରେ, ମାନେ ଫିକେସନ୍ ବି ଆସେ, ମାନେ ତାଡ଼ନ ମାନେ ହଲିବା ଏବଂ ତାପରେ ଫିଙ୍ଗିବା, ଏଇ ଶବ୍ଦ ମାନଙ୍କରେ ହିଁ ତାର ମାନେ ପଦ୍ଧତି ଅଛି। ମାନେ କିନ୍ତୁ ସଂଘର୍ଷ, ସ୍ପର୍ଶ,
ରଣନ କିମ୍ବା ତାଡ଼ନ କିମ୍ବା ଲୋଡ଼ନ ଏଇ ଶବ୍ଦ ମାନେ ଯେଉଁ ସଂସ୍କୃତର ଶବ୍ଦ ଗୁଡିକ ଏଇ ଶବ୍ଦ ଗୁଡିକରେ ହିଁ ତାର ଅର୍ଥ ଅଛି ଯେ ସେ ଶବ୍ଦ ସେ ଧ୍ୱନିଟି କେମିତି ଉଚ୍ଚାରଣିତ ହୁଏ। ତାଡ଼ିତରେ ତାଡ଼ନ ହଉଛି ଫିଙ୍ଗିବା ଅର୍ଥରେ। ଏଠି ଅଳ୍ପ କମ୍ପିଯାଏ ଏବଂ ତାପରେ ଫିଙ୍ଗିଯାଏ। ଦେଖନ୍ତୁ ଡ ଡରେ ଅଳ୍ପ କମ୍ପୁଛି କିନ୍ତୁ ସେ ଶବ୍ଦଟା ପୁଣି ଫିଙ୍ଗି ମାନେ ଜିଭଟା ପୁଣି ଫିଙ୍ଗି ଦଉଛି ଧ୍ୱନିଟା ପବନଟାକୁ ଫିଙ୍ଗି ଦଉଛି। ଏଣୁ ଡ ଢ ମାନେ ଶଗଡ କିମ୍ବା ଯୋଉ ଡ ଡ ଢ ନୁହେଁ ଡ ଢ ଏଇଟାକୁ ଆମେ କହୁ ତାଡ଼ିତ ଧ୍ୱନି ବୋଲି ତାଡ଼ିତ ସଘସ୍ୱ ଧ୍ୱନି ବୋଲି କହୁ। ଏଗେନ୍ ଏକ୍ସପ୍ଲେନ୍ ଫୋନେଟିକ୍ସ ଆଣ୍ଡ ଫୋନୋଲୋଜି। ରମେଶ ସାହୁ ପଚାରୁଛନ୍ତି, ମୁଁ ଆଉ ଥରେ କହିଦେବା ପାଇଁ କିଛି ଅସୁବିଧା ନାହିଁ। ଫୋନେଟିକ୍ସ ହେଉଛି ମଣିଷ କେମିତି ଧ୍ୱନି ତିଆରି କରେ ତାର ବିଜ୍ଞାନ, ମାନେ ସେଇଟା ସବୁ ମଣିଷ ସବୁ ଜାତି ପାଇଁ ସବୁ ଭାଷା ପାଇଁ ମଣିଷ କେମିତି ଧ୍ୱନିକୁ ତିଆରି କରେ, ଆମର ଯୋଉ ଧ୍ୱନି ଉତ୍ପାଦନ ପ୍ରକ୍ରିୟା ସେଇଟା ଭାଷା ସ୍ପେସିଫିକ୍ ନୁହେଁ, ଯେକୌଣସି ଭାଷାର ଧ୍ୱନି ହେଇପାରେ। କିନ୍ତୁ ଫୋନୋଲୋଜି ରବିନସନ୍ ତାଙ୍କର ବହିରେ ଲେଖିଛନ୍ତି ଯେ ଫୋନୋଲୋଜି ହେଉଛି ଗୋଟେ ବ୍ୟବସ୍ଥା, ଏବଂ ସେ ବ୍ୟବସ୍ଥାଟା କ'ଣ ନା ସେ ବ୍ୟବସ୍ଥା ହେଉଛି ଗୋଟେ ଭାଷାରେ ଏଇ ପଦ୍ଧତିଟି କେମିତି ନିୟନ୍ତ୍ରିତ ହେଉଛି। ମୁଁ ଯୋଉ ମୂଳ କ୍ଲାସ୍ରେ କହୁଥିଲି ଯେ ଗୋଟେ ଭାଷାରେ ସବୁ ଉଚ୍ଚାରଣ ଆମର ସମ୍ଭବ ନୁହେଁ କିମ୍ବା ଉଚିତ ବି ନୁହେଁ। କୌଣସି ପୃଥିବୀରେ ଏମିତି କୌଣସି ଭାଷା ନାହିଁ ଯେ ସେ ସବୁ ପ୍ରକାର ଧ୍ୱନି ଉଚ୍ଚାରଣ କରେ। ସୀମିତ ଧ୍ୱନି ମାନଙ୍କ ମଧ୍ୟରେ ସୀମିତ ପଦ୍ଧତି ମାଧ୍ୟମରେ, ଯେମିତି ଆପଣମାନେ ଅନେକ ଜାଣିଥିବେ ଯେ ଦ୍ରାବିଡ଼ିଆନ ଭାଷା ମାନଙ୍କରେ ମହାପ୍ରାଣ ବର୍ଣ୍ଣ ନାହିଁ, ମହାପ୍ରାଣ ଧ୍ୱନି ନାହିଁ, ମାନେ ଖ ନାହିଁ, ଘ ନାହିଁ, ମାନେ ମହାପ୍ରାଣତା ତାଙ୍କର ମାନେ କୁଭି ଭାଷାରେ ବି ନାହିଁ, ବହୁତ ଭାଷାରେ ନାହିଁ ମହାପ୍ରାଣତା। ଏଣୁ ଆପଣ ଜାଣିଛନ୍ତି ଇଂରାଜୀରେ ବି ମହାପ୍ରାଣତା ବହୁତ କମ୍। ଏଣୁ ଫାଦର ଏବଂ ପାଦର ଉଭୟ ସମାନ ଅର୍ଥରେ ବ୍ୟବହାର କରନ୍ତି। ଏବଂ ଯେତେବେଳେ ଇଂରାଜୀ ଲୋକଟିଏ ଆମ ଓଡ଼ିଆକୁ କହେ, ଆପଣ ଦେଖିଥିବେ ନାଟକ ମାନଙ୍କରେ, ଏଣୁ ଟ ଏବଂ ତ ଭିତରେ ତମେ ତମେ ନ କହିକି ସେ କହିବ ଟମେ, କାହିଁକି ନା ସେ ଟ ଏବଂ ତ ଭିତରେ ପାର୍ଥକ୍ୟ ଜାଣିପାରେ ନାହିଁ। ସେମିତି କର ଏବଂ ଖର ଭିତରେ ସେ ପାର୍ଥକ୍ୟ ଜାଣିପାରେ ନାହିଁ, ମହାପ୍ରାଣତା ବିଷୟରେ ଜାଣିପାରେ ନାହିଁ। ଏବଂ ଏଇସବୁ ଅସୁବିଧା ଭାଷା ଶିଖିଲା ବେଳେ ବି ଆସେ, ଏବଂ ଫୋନେଟିକ୍ସ ଏବଂ ଫୋନୋଲୋଜି। ଏଣୁ ଜଣେ ଲୋକ ଯଦି ଜାଣେ ଯେ ମନେ କରନ୍ତୁ ଗୋଟେ ଭାଷାରେ ମୁଁ ଦେଖିଲି ଯେ ଗୋଟେ ଭାଷାରେ ଗୋଟେ ଲୋଡ଼ିତ ଧ୍ୱନି ଅଛି କିମ୍ବା ଗୋଟେ ସ୍ୱର୍ଶ ସଂଘର୍ଷୀ ଧ୍ୱନି ଅଛି, ମୋ ନିଜ ଭାଷାରେ ସେଇଟା ନାହିଁ। ମୁଁ ମନେକର ଫ୍ରେଞ୍ଚ ଶିଖୁଛି, ଫ୍ରେଞ୍ଚ ଭାଷାରେ ଗୋଟେ ସବୁ ପ୍ରକାର ଧ୍ୱନି ଅଛି ଯୋଉଟା ମୋ ଭାଷାରେ ନାହିଁ। ମୁଁ ଯଦି ଫୋନେଟିକ୍ସ ଜାଣିଥିବି ତାହେଲେ ସେଇ ଧ୍ୱନି କେମିତି ଉଚ୍ଚାରଣ ହେଉଛି ତାର ବର୍ଣ୍ଣନା ମାଧ୍ୟମରେ ମୁଁ ସେମିତି କରି ଉଚ୍ଚାରଣ କଲେ ମୁଁ ଠିକ୍ ଭାବରେ ସେଇ ଭାଷାଭାଷୀ କରି ଉଚ୍ଚାରଣ କରିପାରିବି। ଆଉ ଜଣେ କିଏ ପଚାରିଛନ୍ତି, ପ୍ରାଣବିନ୍ଦୁ ମାଝି, ସାର୍ ସ୍ଫୋଟ ଓ ସ୍ପର୍ଶ ବିଷୟରେ କହିବେ କି? ଦେଖନ୍ତୁ ଏଇ ସ୍ଫୋଟ ଏବଂ ସ୍ପର୍ଶ ଏଇଟା ଯୋଉ ସ୍ପର୍ଶ ସଂଘର୍ଷୀକୁ କିଛି ଲୋକ ସ୍ଫୋଟ ବୋଲି କହନ୍ତି। ଆମ ଯୋଉ ମୂଳରୁ କହୁଥିଲି ଯେ ଆମର ପାରିଭାଷିକତାର ଯୋଉ ଅଭାବ, ଆମେ ପ୍ରକୃତରେ ଦୁଇଟା ଟ୍ରେଡିସନରୁ ଶବ୍ଦ ନେଇଛୁ। ଦେଖୁଛି ଗୋଟେ ହେଉଛି ଯେ ପାଶ୍ଚାତ୍ୟ ଧ୍ୱନି ବିଜ୍ଞାନରୁ, ଆଉ ଗୋଟେ ହେଉଛି ଆମର ଯୋଉ ପ୍ରାଚୀନ ଶିକ୍ଷାଶାସ୍ତ୍ର ଥିଲା, ମାନେ ଆମର ଯୋଉ ଉପନିଷଦ ବେଦରେ ଯୋଉ ଶିକ୍ଷାଶାସ୍ତ୍ର ଥିଲା, ପାଣିନି ଯୋଉ ବ୍ୟାକରଣ ଲେଖିଥିଲେ, ପାଣିନି ତାଙ୍କ ବ୍ୟାକରଣରେ ସ୍ଫୋଟ ଏଇଟା ମାନଙ୍କୁ ସେ ସ୍ପର୍ଶ ସଂଘର୍ଷୀ ମାନଙ୍କୁ ସ୍ଫୋଟ ବୋଲି ସେ କହୁଥିଲେ। କିନ୍ତୁ ଫ୍ରିକେଟିଭ ଅର୍ଥରେ ସ୍ପର୍ଶ ସଂଘର୍ଷୀ ଆମେ ବିଦେଶରୁ ଆଣିକି ଅନୁବାଦ କଲୁ, ଯେଟି ଛୁଇଁ ଯାଏ ଏବଂ ଜିଭ ପୁଣି ଘସି ହେଇଯାଏ। ଏଣୁ ଓଡ଼ିଆରେ ମୁଁ ଯୋଉ କହୁଥିଲି ଯେ କିଛି ଲୋକ ଚ ଛ ଜକୁ ସ୍ପର୍ଶ ସ୍ପର୍ଶ ସଂଘର୍ଷୀ କରି ଉଚ୍ଚାରଣ କରନ୍ତି, କିଛି ଲୋକ ଚ ଛ ଜକୁ କେବଳ ସ୍ପର୍ଶ ମାଧ୍ୟମରେ ହିଁ ସ୍ପର୍ଶୀ ମାଧ୍ୟମରେ କରନ୍ତି, ଫ୍ଲୋସିମ ମାଧ୍ୟମରେ ହିଁ କିଛି ଲୋକ କରନ୍ତି। ଏଣୁ ସ୍ପର୍ଶ ସଂଘର୍ଷୀ ହେଉଛି ସ୍ପର୍ଶ ଏବଂ ସଂଘର୍ଷୀର ଦୁଇଟି ମିଶ୍ରଣରେ ଗୋଟେ ନୂଆ ପ୍ରକାର ଉଚ୍ଚାରଣ ପଦ୍ଧତି, ଯେଠି ସଂଘର୍ଷ ବି ଘଟେ ଏବଂ ସ୍ପର୍ଶ ବି ଘଟେ। ଆଉ ଆଉ କିଏ କିଛି ପଚାରି ନାହାନ୍ତି? ଘନଶ୍ୟାମ ହଁ, ଧନ୍ୟବାଦ ସାର, ଧନ୍ୟବାଦ ଧନ୍ୟବାଦ ସାର। ସାର ଆମର ଏଇ ଏଇଟା ଡିଏଲ୍ସି କ୍ଲାସ ସାର, ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍। ତ ଆମର ଡିଏଲ୍ସି ଛାତ୍ରଛାତ୍ରୀ ମାନେ ଅଛନ୍ତି ସାର? ମୁଁ ଶ୍ରୀମନ୍ତ ନାୟକ, ଅଛନ୍ତି କି?
କିଛି ତମର ପ୍ରଶ୍ନ ଅଛି, କିଛି ସନ୍ଦେହ ଅଛି କି ଆଜିର କ୍ଲାସ ଉପରେ, ଆଜି ଆଜିର ବିଷୟ ଉପରେ ଖାଲି? ସାର୍ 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 ସ୍ୱରର ମାନ, ସ୍ୱରର ଦୀର୍ଘତା ଆଉ ସେଥିରେ ଅନ୍ତର୍ନିହିତ ତାଳ ବା ଛନ୍ଦ, ସେଇଟା କ'ଣ ମୁଁ ବୁଝିପାରିବି? ଆଚ୍ଛା ଆଚ୍ଛା, ହଁ ହଁ ହଁ, ଶୁଣନ୍ତୁ, ସେ ଏଇଟା ଆମେ ଯଦିଓ ଆମେ ସମସ୍ତେ ଜାଣିଛେ ଯେ ସ୍ୱର ଏବଂ ବ୍ୟଞ୍ଜନ ଏଇ ଦୁଇଟା ହିଁ ଶ୍ରେଣୀ ବିଭାଗ, କିନ୍ତୁ ସ୍ୱରର ଦୀର୍ଘତା ହେଉଛି, ମନେ କରନ୍ତୁ ଏଇଟା ସଙ୍ଗୀତରେ ଯେଉଁଟା ବ୍ୟବହାର କରାଯାଏ, ଏଇଟା ହର୍ଷଇର ଦୀର୍ଘତା ମନେ କରନ୍ତୁ, କିନ୍ତୁ ଏଇଟା ଆମେ ଭାଷାରେ ବ୍ୟବହାର କଲା ବେଳକୁ ଆମେ କହୁ ଯେ କ'ଣଟା କରିବୁ, ତୁ ମୋର କ'ଣଟା କରିବୁ, ଏଠି କ'ଣ କ ସେ ଅଟା ଦୀର୍ଘ ହଉଛି, କ'ଣଟା କରିବୁ ସେଠି ଆଉ ରହୁ ନାହିଁ, ତୁ ମୋର କ'ଣଟା କରିବୁ, ତୁ ମୋର କ'ଣଟା କରିବୁ, ମାନେ ଏଇଟା ହଉଛି ଦୀର୍ଘତା। ଆଉ ଏଇଟାକୁ ନେଇକି ମାନେ ସଙ୍ଗୀତରେ ବହୁତ କାମ ହୁଏ, ସଙ୍ଗୀତରେ ଯେଉଁମାନେ କରନ୍ତି ସଙ୍ଗୀତରେ ଶବ୍ଦକୁ ନେଇକି ଯେଉଁ ସଙ୍ଗୀତ ହୁଏ, ସଙ୍ଗୀତ ହେଲା ବେଳେ ଦୀର୍ଘତା ଥାଏ, ଏବଂ ସେ ଛନ୍ଦ ପାଇଁ, ଛନ୍ଦର ଆବଶ୍ୟକତା ପାଇଁ କେତେବେଳେ ଦୀର୍ଘ କରିବାକୁ ପଡେ, କେତେବେଳେ କମ୍ କରିବ। ଯେମିତି ମନେ କରନ୍ତୁ ଆପଣ ଯେତେବେଳେ ମାତ୍ରାବୃତ୍ତ ଛନ୍ଦ କିମ୍ବା ଆମର ଯୋଉ ପ୍ରାଚୀନ ଗୁରୁ ଲଘୁ ଛନ୍ଦ ଥିଲା, ଏଇଟା ବି ମାନେ ସେତେବେଳେ ଏଇସବୁ କଥା ବେଶୀ ବେଶୀ ଆସୁଥିଲା। ମାତ୍ରାବୃତ୍ତ ଛନ୍ଦରେ ମନେ କରନ୍ତୁ ଯେମିତି ବଇଁଶୀ, ବଂଶୀ ଜାଗାରେ ବଇଁଶୀ ବୋଲି, ଆପଣ କୋର୍ସ ଦେଖିଥିବେ ଯୋଉ ଅଛି ଝଡ଼ କବିତାରେ, ବଇଁଶୀଟି ମୋର ଦେଇଗଲି ପ୍ରିୟା ତୋହରି କରେ, ସେଠି ବଇଁଶୀ ଲେଖାହଉଛି, ସଞ୍ଜକୁ ସଞ୍ଜ ଲେଖାହଉଛି, ମାନେ ଏଇଟା ପଦ ପକେଇବା ପାଇଁ ବେଳେବେଳେ ଏମିତି ଦୀର୍ଘତା ଅବଲମ୍ବନ କରାଯାଏ, ଏବଂ ଆମ ଭାଷାରେ ବି ଦୀର୍ଘତା ଅଛି। ଆଉ ଗୋଟେ ହଉଛି ସ୍ୱର ସଂହତି ବୋଲି କହନ୍ତି, ସଂହିତା ବୋଲି ଗୋଟେ ଅଛି ଜଙ୍କ୍ଚର, ସେଇଟା ମାନେ କୋଉଠି ଗୋଟେ ଭାଙ୍ଗିବ ଏବଂ କୋଉଠି ଗୋଟେ ସ୍ୱର ଆରମ୍ଭ ହେବ, ଯେମିତି କ'ଣ କ'ଣ ମୁଁ କହୁଥିଲି ମାନେ, କିମ୍ବା ଆମେ ଏପୋଷ୍ଟ୍ରଫିଏସ୍ ଦେଇକି ଯେତେବେଳେ କରୁ, ମନେ କରନ୍ତୁ ଏପୋଷ୍ଟ୍ରଫିଏସ୍ ଦେଇକି ମଝିରେ ଗୋଟେ ମାନେ ଗୋଟେ ଅକ୍ଷର ମଝିରେ ଆମେ ବ୍ୟବହାର କରିନୁ, ଆଇ ୱିଲ୍ରେ ଯେମିତି ଇଂରାଜୀରେ ହୁଏ, କିମ୍ବା ଡୁ ନଟ୍ରେ ଯେମିତି ଇଂରାଜୀରେ ହୁଏ, ଆମେ ସେମିତି ଓଡ଼ିଆରେ ବି କିଛି କିଛିରେ କରୁ ଅଳ୍ପ, କିନ୍ତୁ ଆମର ଏଣୁ ଜଙ୍କ୍ଚର ଆମ ଭାଷାରେ ବହୁତ କମ୍। ଏଇଟା କିନ୍ତୁ ମାନେ ଉଚ୍ଚାରଣ କଲାବେଳକୁ ତ୍ୱରିତ ଉଚ୍ଚାରଣ ପାଇଁ, ମଝିରେ ଗୋଟେ ଶବ୍ଦକୁ ଯେତେବେଳେ ସେଇଟା ବ୍ୟଞ୍ଜନ ବର୍ଣ୍ଣ ହେଇପାରେ, ସ୍ୱର ବର୍ଣ୍ଣ ହେଇପାରେ, ଆମେ ବେଳେବେଳେ ଖାଇଦଉ, କିଅଣ ଯେମିତି କହନ୍ତି ଲୋକ, କିଛି ଲୋକ କିଅଣ ବୋଲି କ'ଣ ନ କହିକି କିଅଣ କହନ୍ତି, ସେଥିପାଇଁ ଅକ୍ଷର ଖାଇ ଦିଅନ୍ତି। ଏଇଟା ହଉଛି ମାନେ ଏଇଟା ସୁପ୍ରା ସେଗମେଣ୍ଟାଲ ଫୋନିମ ବୋଲି କହନ୍ତି, ସେଇଟା ପ୍ରକୃତିରେ ଆପଣଙ୍କର ଯେହେତୁ ଆଲୋଚନାରେ ନଥିଲା, ମୁଁ ସେଇଟାକୁ ମାନେ କେଉଁଟେ ଜାଗାରେ ସେ ଲେଖିଛନ୍ତି, ଟିକେ ଓଲଟା ପୋଲଟା କରି ଲେଖିଦେଇଛନ୍ତି ଆପଣଙ୍କର ବହିରେ, ଆଲୋଚନାରେ କିନ୍ତୁ ବିଶେଷ ନଥିଲା ସେଇଟା, ମୁଁ ଏଣୁ ସେଇଟାକୁ ଆଭଏଡ କଲି, କାହିଁକିନା ସେଇଟା ଟିକେ ଏଇଟା ଥିଲା କିଟମିଟିଆ ଶବ୍ଦ ଥିଲା, ଏବଂ ବୋଧେ BA ପିଲାଙ୍କ ପାଇଁ ସେଇଟା ବୋଧେ କୋର୍ସରେ ନାହିଁ, ଉଚିତ ନୁହେଁ ବୋଲି ସେ ଦେଇନାହାନ୍ତି ଯେ ଲେଖିଛନ୍ତି ବହିଟା। କିନ୍ତୁ ଏଇଟା ପ୍ରତି ଭାଷାରେ ଥାଏ, ସବୁ ଭାଷାରେ ଥାଏ, କିନ୍ତୁ ସବୁ ଭାଷାରେ ସବୁ ନଥାଏ। ସୁପ୍ରା ସେଗମେଣ୍ଟାଲ ଏଲିମେଣ୍ଟସ ବୋଲି କହନ୍ତି, ଗୋଟେ ଲାଙ୍ଗୁଏଜର ସୁପ୍ରା ସେଗମେଣ୍ଟାଲ ଏଲିମେଣ୍ଟ, ମାନେ ଆଉ ଗୋଟେ ବିଷୟରେ ଏଠି ଆଲୋଚନା ହେଇନି, ସେଟା ହଉଛି ଆଲୋମର୍ଫ, ବା ଆଲୋମର୍ଫ ହଉଛି ଉପସ୍ୱନ ବୋଲି କହନ୍ତି। ମନେ କରନ୍ତୁ ଡ ଏବଂ ଢ, ଡ ଯୋଉ ସଗଡ଼ରେ ତଳେ ଯୋଉ ବିନ୍ଦୁ ଦେଇକି ଥାଏ ଏବଂ ଡରରେ ବିନ୍ଦୁ ନଥାଏକି, ଏଇ ଡ ଏବଂ ଢକୁ ଆଲୋମର୍ଫ ଆଲୋଫୋନ୍ ବୋଲି କହନ୍ତି, ଏ ଆଲୋଫୋନ୍ ବିଷୟରେ ବି ଏଠି ଆଲୋଚନା ନାହିଁ, ଏଣୁ ଏ ବିଷୟରେ କିଛି କିଛି ତ ଆପଣମାନଙ୍କୁ ଏଇଟା ଯୋଉଟା MA କ୍ଲାସ୍ରେ ପଢା ହେବ ସେଟା ବିଷୟରେ କିଛି କିଛି ଆଲୋଚନା ହେଇନି ଏଥିରେ। ଧନ୍ୟବାଦ। ଧନ୍ୟବାଦ ସାର୍, ଆଜି ଆମର ଭର୍ଚୁଆଲ କ୍ଲାସ୍ ଡ୍ୟୁଏଲ୍ ଭର୍ଚୁଆଲ କ୍ଲାସ୍ରେ ଅଛନ୍ତି ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍, ସାର୍ କିଛି କହିବେ, ସାର୍ଙ୍କୁ ଅନୁରୋଧ ସେ କିଛି କହିବେ। ଧନ୍ୟବାଦ ଶ୍ୟାମ ଦୀପ ମହୋଦୟ, ପ୍ରଫେସର ସନ୍ତୋଷ କୁମାର ରଥଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଅତି ଚମତ୍କାର ଭାବରେ ସେ ଅତି କ୍ଲିଷ୍ଟ ଭାଷାକୁ ବୁଝେଇଥିଲେ। ଆଜି ସକାଳୁ ପ୍ରାୟ ମୁଁ 100 ଖଣ୍ଡେ ମେସେଜ ମୋର MA ପିଲାଙ୍କୁ ପଠେଇଥିଲି, BA ପିଲାଙ୍କୁ ବି ପଠେଇଥିଲି, କାହିଁକି ଏ ସମ୍ପର୍କରେ ଯେତେ ଆମେ ଅଧ୍ୟୟନ କରିବା ସେତେ ଭଲ। ଆଉ ଶିବତ୍ତ ତ ଥିଲେ, ମୁଁ ବହୁତ ଖୁସି
ସୁକାନ୍ତି ଅଛନ୍ତି କି ନାହିଁ ମୁଁ ଜାଣିନି, ସୁକାନ୍ତି ଆଉ ବିଜୟ ଶିବଶ ସୁକାନ୍ତି ଅଛନ୍ତି ଆଜି? ଆରେ ବାହ, ସୁକାନ୍ତି ଅଛ, ଗୁଡ, ବହୁତ ବଢିଆ। ତମର କିଛି ପ୍ରଶ୍ନ ଥିଲା ନା ଆଜି? ନାହିଁ ନାହିଁ ସାର, ପ୍ରଶ୍ନ ପଚାରିବାର ସବୁ କ୍ଲିୟର ହେଇଗଲା। ହଁ ପ୍ରଶ୍ନ ପଚାରିବେ ସାର? ପ୍ରଶ୍ନ ଯୋଉ ଛାତ୍ରମାନେ ପଚାରିଥିଲେ ସେଥିରେ ମୋର ପ୍ରଶ୍ନ ଥିଲା, ସବୁ କ୍ଲିୟର ହେଇଗଲା। ଆରେ ବାହ, କେତେ ବଢିଆ ଥିଲା ତମେ। ଆଉ ବିଜୟ, ବିଜୟ କୁଆଡେ ଗଲେ? ବିଜୟ ନାହାନ୍ତି? ଆଚ୍ଛା, ହଉ ସେ ବ୍ୟସ୍ତ ଥିବେ। ଯାହା ହଉ, ଏଠି ମାନେ ତିନି ପ୍ରକାର ପିଲା ଅଛନ୍ତି, ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍, ବିଏ ଅନର୍ସ ଏବଂ ଏମ୍ଏ ଓଡ଼ିଆ। ଆଉ ଏ ସବୁ ପିଲାଙ୍କୁ ଯେଉଁମାନେ ଆଜି ତିରିଶରୁ ଉର୍ଦ୍ଧ ପିଲା ଥିଲେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି। କାହିଁକି ଆମ ସମୟରେ ଭାଷା ବିଜ୍ଞାନ ସମ୍ପର୍କରେ ଯେଉଁମାନଙ୍କର ବହୁତ ଭଲ ଜ୍ଞାନ ଅଛି, ବିଶଦ ଜ୍ଞାନ ଅଛି ଏବଂ ଚିନ୍ତନରେ ସ୍ୱଚ୍ଛତା ଅଛି, ସେ ଭିତରେ ପ୍ରଫେସର ରଥ ଅନ୍ୟତମ। ଆଉ ମୁଁ ପୁରା ଦେଢ଼ ଘଣ୍ଟାରୁ ଦୁଇ ଘଣ୍ଟା ପାଖାପାଖି ହେବ, ଏଗାରରୁ ଆରମ୍ଭ ହେଇଥିଲା 12:25, ତେଣୁ ଘଣ୍ଟେ ପଚିଶ ମିନିଟ୍ ଅତି ତତ୍ଵ ନିର୍ଭରଶୀଳ ଆଲୋଚନା ହେଲା। ଆଉ ପିଲାମାନେ ବି ବହୁତ ଭଲ ପ୍ରଶ୍ନ ପଚାରିଥିଲେ, ସେମାନେ ଉତ୍ତର ଗୁଡ଼ିକ ମଧ୍ୟ ସେମାନେ ପାଇପାରିଛନ୍ତି। ତଥାପି ଏଥିରେ କିଛି ସମସ୍ୟା ରହିବ, ସଂଶୟ ରହିବ, କାହିଁକି ଏଇ ଯେଉଁ ଧ୍ୱନି ବିଜ୍ଞାନ, ଇଏ ମାନେ ପ୍ରକୃତରେ ପିଲାମାନେ ତ ପ୍ରଶ୍ନ ପଚାରିଛନ୍ତି, ଭାଷା ନିର୍ଭରଶୀଳ, ଏହା ଧ୍ୱନିଟା ଭାଷା ନିର୍ଭରଶୀଳ, ତେଣୁ ସମାଜ ସହିତ ସଂସ୍କୃତି ସହିତ ବହୁ କଥା ଏଥିରେ ଜଡ଼ିତ ରହିଛି। ସେ ପ୍ରସଙ୍ଗରେ ପ୍ରଫେସର ରଥ କହିଲେ ଏବଂ ଧ୍ୱନି ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଆସନ୍ତା କ୍ଲାସ୍ରେ କହିବେ, ତାପରେ ଯାଇକିରି ଆପଣମାନଙ୍କର ସଂଶୟ ଦୂର ହେବ। ଯାହା ହଉ, ପ୍ରଫେସର ରଥ ଆମ ପିଲାମାନଙ୍କୁ ଏତିକି ସମୟ ପ୍ରଦାନ କରିଥିବାରୁ ଏବଂ ମୂଲ୍ୟବାନ ଜ୍ଞାନ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ କୃତଜ୍ଞତା ଅର୍ପଣ କରୁଛି ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କର ସହଯୋଗ କାମନା କରିବି। ଧନ୍ୟବାଦ। ଆପଣଙ୍କୁ ବି ଧନ୍ୟବାଦ ସାର୍, ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍, ଆପଣଙ୍କର ମତାମତ ପାଇଁ। ମୁଁ ବର୍ତ୍ତମାନ ଡକ୍ଟର ସୁନୀତି ମ୍ୟାଡମ ଦେବତା ଅନୁରୋଧ କରୁଛି, ସେ କିଛି କହିବେ ଆଜିର କ୍ଲାସ ଉପରେ। ଆଜିର କ୍ଲାସ ତ ବହୁତ ଭଲ ଲାଗିଲା ସାର, ଧ୍ୱନି ଉପରେ ଥିଲା। ଆଉ ଯୋଉଟା କି ଆମର ବିଦ୍ୟାର୍ଥୀ ମାନଙ୍କ ପାଇଁ ବିଏ ଏମ୍ଏ ଆଉ ଡିଓଏଲ୍ସି ତିନୋଟି ଯାକ ବିଷୟ ଯୋଉ ଆମର ପାଠ୍ୟକ୍ରମ ରହିଛି, ସମସ୍ତ ବିଦ୍ୟାର୍ଥୀ ମାନଙ୍କ ପାଇଁ ଏଇ ଧ୍ୱନି ବିଜ୍ଞାନଟି ଜାଣିବା ନିହାତି ଦରକାର ଥିଲା। ଆଉ ସାର୍ ତ ଅତ୍ୟନ୍ତ ସରଳ, ବିଷୟଟି ଜଟିଳ କିନ୍ତୁ ସାର୍ ଅତ୍ୟନ୍ତ ସରଳ ଭାବରେ ସେଇ ବିଷୟକୁ ଆମ ଆଗରେ ଉପସ୍ଥାପନ କଲେ, ଯୋଉଟା କି ମୁଁ ଭାବୁଛି ଯେ ବିଦ୍ୟାର୍ଥୀ ମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ତଥା ତାଙ୍କ ଯୋଉ ଶଙ୍କା ଥିଲା ସେଗୁଡିକ ବି ବହୁତ ବଢିଆ ଭାବରେ ସାର୍ ଚମତ୍କାର ରୀତିରେ ତାକୁ ସମାଧାନ କରିଛନ୍ତି। ଧନ୍ୟବାଦ ସାର୍, ସନ୍ତୋଷ ସାଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ, ଆଜିର କ୍ଲାସ ଅତ୍ୟନ୍ତ ସୁନ୍ଦର ଥିଲା, ଭଲ ଲାଗିଲା। ବହୁତ ପ୍ରାଞ୍ଜଳ ଭାବରେ ସାର୍ ଡକ୍ଟର ସନ୍ତୋଷ ରଥ ସାର୍ ବ୍ୟାଖ୍ୟା କଲେ ଆଜିର ବିଷୟକୁ। ମୁଁ ବିଦ୍ୟାର୍ଥୀମାନଙ୍କୁ ଆଜି କହି ରଖିବାକୁ ଚାହୁଁଛି ଯେ ଏହି ଯୋଉ ଆଜି କ୍ଲାସ ଥିଲା ଧ୍ୱନି ବିଜ୍ଞାନ ଉପରେ, ଏହି ବିଷୟଟି କାଲି ମଧ୍ୟ 11:30 ମଧ୍ୟରେ ପୁଣି ସେ କ୍ଲାସ ହବ। ଆଉ ଯୋଉ ଲିଙ୍କଟା ଥିଲା ଆଜିର ଯୋଉ ଲିଙ୍କ ଥିଲା ସେଇ ଲିଙ୍କରେ ହବ। ଆଜିର କ୍ଲାସ ବହୁତ ସୁନ୍ଦର ଥିଲା ଏବଂ ମୁଁ ଆଶା କରେ ପିଲାମାନେ ନିଶ୍ଚିତ ଭାବେ ଏହାଦ୍ୱାରା ଉପକୃତ ହେଇଥିବେ। ମୁଁ ଡକ୍ଟର ସନ୍ତୋଷ କୁମାର ରଥ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି ଏବଂ ଆଗାମୀ ଦିନରେ ମଧ୍ୟ ସେ ତାଙ୍କର ମାର୍ଗଦର୍ଶନ ପ୍ରଦାନ କରିବେ। ଆଜିର ଏହି ଦିନରେ ମୁଁ ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଦେବି। ସେ ଆମର ସଂଯୋଜକ, ବରିଷ୍ଠ ଶିକ୍ଷକ ପରାମର୍ଶଦାତା, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍। ତାଙ୍କର ମୁଁ ବହୁମୂଲ୍ୟ ସମୟ ଦେଇ ଆସିଥିଲି। ଡକ୍ଟର ସୁନୀତି ଦେବତା ମ୍ୟାଡମଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆମର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆଜି ଧନ୍ୟବାଦ ଦେବି। ଆମର ଟେକ୍ନିକାଲ ସପୋର୍ଟ କରିଛନ୍ତି ରୁଦ୍ର ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆଜିର ଆମେ ଡିଓଏଲ୍ସି ପାଠ୍ୟକ୍ରମକୁ ଆଜି ଏଇଠି ଆମେ ବିରାମ ଦେବା। ସମସ୍ତଙ୍କୁ ଧନ୍ୟବାଦ।